कृष्णाय कृष्ण चैतन्य नाम्ने गुरुत्वस्य नमः। जय श्री कृष्ण चैतन्य प्रभु नित्यानंद सद्वैत गदाधर शिवाचार्य श्री गौर भक्तवृंद। हरे कृष्ण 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 हरे हरे, हरे राम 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 हरे हरे। समग्र विश्व एक आंदोलन समग्र विश्व एक आंदोलन प्रभुपाद सृष्टि करते जाको कृष्ण चेतना आंदोलन कह जाए। मायार जमी माया गोटे आंदोलन करूला एवं भी चली मायार एत शक्ति भगवान गोटे अंश आम आत्मा आमको भूल एम कनसीय ना एवं चेतना ना जड़े शुद्ध भक्त केवल जानती स्थित को आ गए जीवर स्थित को मायार के शक्ति आम भक्त है भी जापर दुई घंटा आम हरिनाम कर सबुठ जगतर बड़ जिनस कर मन को संयम कर पार माया केत बड़ आंदोलन आम जीवन रे तर के शक्ति रही गोटे जीव भगवान को धरिकी भी से विश्व को छाड़ पार नहीं विश्व सुख को छाड़ पार नहीं बहुत शक्तिवान आ माया विरुद्ध जो मैंने युद्ध करती से भगवान को लोक कहीं भी आम क्रेडिट ना उचित ना आम भक्त बोली सब गोटे कथा ये दुई वर्ष भितर चिंता करुच्ची जगत रे बहुत वैष्णव थे कई वृंदावन भजन करते वृंदावन बहुत बाबा जीवन चरित्र मुझे पढ़ी सेंट्स ऑफ ब्रजर के प्रिंटिंग बही मो पाखे अच्छी इंग्लीश देखेदेवे हिंदी देखेदेवि बेंगल देखेदेवि गोस्वामी चरित्र देखेदे हजार हजार सेंट्स मान जीवन चरित्र पढ़ी से भजन कर भजन को कृष्ण केवल ग्रहण कर कृष्ण जानते कि प्रभुपाद जहाँ कर प्रभुपाद जो शक्ति जब भगवान स्वतंत्र चैतन्य महाप्रभु एक मिशन थिला उद्देश्य थिला जहाँ प्रभुपाद सका कहते बर्तमान शुणुला वैष्णव मान कौन वैष्णव मान सी केवल ह्यूमैनिटी वर्क जो कर जीव को साहय जो कर मायार टाणी के आम के वैष्णव नुहति आमे मायार निजे पड़ी रही आम कौन वैष्णव आम क्रेडिट नौ वी आर वैष्णव बट वी आर नट वैष्णव आम जाने आम ओडिया कह जाए ना किए के गभीर पाने जना
ଜଣେ ଚବିଶ ଘଣ୍ଟା ଭିତରେ ତାର କନସିୟସନେସ୍ କ'ଣ ରହୁଛି, ଚେତନା କ'ଣ ରହୁଛି, ଭକ୍ତର ବେଶ ନେଇଛି, ତୁଳସୀ ମାଳି ପିନ୍ଧିଛି, ଜପ କରୁଛି, ଷୋଳମାଳା ଗୁରୁଙ୍କର ନାମ ନେଇଛି, କିନ୍ତୁ ତା ଚେତନା କେଉଁଠି ସେ ଜାଣେ? କେବେ ବି କ୍ରେଡିଟ୍ ନେବା ଉଚିତ ନୁହେଁ। ମାୟାକୁ ଯେଉଁ ପ୍ରଭୁପାଦ ଜୀ ପରାସ୍ତ କରିଥିଲେ, ମାୟା ରାଜ୍ୟରେ ପରାସ୍ତ କରିଥିଲେ ଭାରତ। ଏଇଥିପାଇଁ ଭାରତର ଯେତେ ବଡ଼ ବଡ଼ ସେନ୍ସ ମାନେ ଭଜନ କରିଛନ୍ତି, ପ୍ରଭୁପାଦଙ୍କର ଡିସିପଲ୍ ମାନେ କେବେ କେୟାର ବି କରନ୍ତିନି। ଦେ ଡୋଣ୍ଟ କେୟାର ଆବାଉଟ୍ ଅଦର ସେନ୍ସ। ଆମେ ଘୃଣା କରୁନୁ, କିନ୍ତୁ ଆମେ ପ୍ରଭୁପାଦଙ୍କ ସହିତ କାହାକୁ ସମାନ କରିପାରିବୁନୁ। ଏଇଟା ପ୍ରଭୁପାଦଙ୍କ ଶିଷ୍ୟମାନଙ୍କର ଟ୍ରେନିଂ। କାହିଁକି ତୁମେ ଭାରତ ଭୂମିରେ କୌଣସି ଧାମରେ ରହିକି ଭଜନ କରିଛ, ତୁମେ ମାୟା ରାଜ୍ୟରେ ପଶ। ମାୟାବାଦୀମାନଙ୍କୁ ମୁଁ ଦେଖୁଥିଲି ଯେଉଁ ପେପର, ମାୟାବାଦୀମାନଙ୍କୁ ସେତେବେଳେ କ୍ରେଡିଟ୍ ଦିଆଯାଏ ଯେତେବେଳେ ପୋଲିସ କ୍ୟାମ୍ପ ଭିତରେ ପଶିକି ମାରିକି ଆସ। ସିଙ୍ଗିଲ କେଉଁଠି ଗୋଟେ ପୋଲିସ ଯାଉଛି ତାକୁ ମାରିଦେବା, ଏଇଟା ମାୟାବାଦୀ ଯେଉଁଟା କହୁଛନ୍ତି ଟେରରିଷ୍ଟ, ଏମାନଙ୍କୁ ବେଶୀ କ୍ରେଡିଟ୍ ଦିଆଯାଏ। କ୍ରେଡିଟ୍ ହେଉଛି ପୋଲିସ କ୍ୟାମ୍ପ ଭିତରେ ପଶିକି ମାର, ଆଉ ପୋଲିସ କ୍ରେଡିଟ୍ ହେଉଛି ମାୟାବାଦୀ କ୍ୟାମ୍ପ ଭିତରେ ପଶିକି ମାର। ଏଇ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କରିଥିଲା ନା କିଏ, ତା କ୍ୟାମ୍ପ ଭିତରେ ପଶିକି ମାରିବା। ଏଥିପାଇଁ ଏଇ ଯେଉଁମାନେ ସେନ୍ସ ଅଛନ୍ତି, ପ୍ରଭୁପାଦଙ୍କର ପୋଜିସନକୁ ସବୁବେଳେ ସୁପରିୟର ରଖା ହବ। ଯେଉଁଦିନ ମିନିମାଇଜ୍ ହବ, ଭାରତବର୍ଷ ଆମେରିକା ହବ, ଆଉ ଭାରତୀୟ ଭକ୍ତମାନେ ବି ଆମେରିକା ନେଇଯିବେ। ବି କେୟାରଫୁଲ। କାହିଁକି ପ୍ରଭୁପାଦଙ୍କର ମୋତେ ଦୁଇ ସମୟ ମିଳେନି, ମୋତେ ବହୁତ ପ୍ରବଚନକୁ ଯାଏ। ବର୍ତ୍ତମାନ ସବୁ ପ୍ରଭୁପାଦଙ୍କର ଜିନିଷଟା ମୁଁ ପଢ଼ୁଛି, ଦେଖୁଛି, ତାଙ୍କର କଥା ବି ଶୁଣୁଛି, ତାଙ୍କର ଭଜନ ସବୁ ଶୁଣୁଛି। ଆରେ ପ୍ରକୃତରେ ଏ ସବୁ ଶାସ୍ତ୍ରରେ ଯେଉଁ ଜିନିଷଟା ଦେଇଛନ୍ତି, ସେ ପ୍ରିନ୍ସିପଲକୁ ଗୋଟେ ମିନିଟ୍ ଯିଏ ଡାଇଭର୍ଟ କରିବ ସେ ମାୟାରେ ପଡ଼ିଯିବ। ଦେଖ ଆଜି ହଜାର ହଜାର ଭକ୍ତ ଇସ୍କନକୁ ଆସିଥିଲେ, ଆଜି ଯେଉଁମାନେ ପ୍ରଭୁପାଦଙ୍କ ପ୍ରିନ୍ସିପଲ ଟିକେ ସ୍ଲାକ୍ କରିଦେଇକି, ସେ ଭାବିବ ମୁଁ ହାୟର ଷ୍ଟଡି କରିବି, ହାୟର ଇଣ୍ଟେଲିଜେଣ୍ଟ ମୋର ଅଛି, ସେ ପଲଡାଉନ ହେଇଛି। କାହିଁକି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଆମେରିକାରେ ଯାଇକି ପ୍ରଭୁପାଦ ମାୟାର ରାଜ୍ୟରେ କୃଷ୍ଣ ଚେତନା ପ୍ରଚାର କରିଥିଲେ, ସେଇଟା ତାଙ୍କର ଶକ୍ତି। ତାଙ୍କର କୌଣସି ପ୍ରିନ୍ସିପଲକୁ ଯଦି କେହି ଆମେ ଡାଇଭର୍ଟ କରିବା, ପ୍ରଭୁପାଦ ସବୁବେଳେ ଓରେଡ଼ି ଥିଲେ ମୁଁ ଯେଉଁ ପ୍ରିନ୍ସିପଲ କରିଛି ତାକୁ ଟିକେ ତୁମେ ଡାଇଭର୍ଟ କରନି। ତୁମେ ଡାଇଭର୍ଟ କରୁଛ, ୟୁ ଆର୍ ଇନଭାଇଟିଂ ଡେଞ୍ଜର। କୌଣସି ଜିନିଷ ଡାଇଭର୍ଟ ହେଇପାରିବନି। ଆଉ ପ୍ରଭୁପାଦ କହୁଛନ୍ତି ଯେତେବେଳେ ତୁମେ ଡାଇଭର୍ଟ କରିବ ମୋ ପ୍ରିନ୍ସିପଲକୁ, ୟୁର୍ ଟେମ୍ପୁଲ ବିକମ୍ ନେଷ୍ଟ, ତୁମ ମନ୍ଦିର ଗୋଟେ ଭାଡ଼ି ହେଇଯିବ, ପଶୁପକ୍ଷୀମାନଙ୍କର ଭାଡ଼ି ହେଇଯିବ, ତୁମେ ସବୁ ଲେଜି ହେଇଯିବ। ସେ ଆମେରିକାନ ଲୋକମାନେ କହୁଥିଲେ ମଙ୍ଗଳ ଆରତୀ ଉଠ ବୋଲି 72ରେ, ହ୍ୱେଦର ୟୁ ଷ୍ଟେ ଇନ୍ ହେଭେନ୍ ଆର୍ ହେଲ୍, ୟୁ ହାଭ୍ ଟୁ ଚାଣ୍ଟ ସିକ୍ସ ରାଉଣ୍ଡ, ୟୁ ହାଭ୍ ଟୁ ଫୋଲ ଫୋର୍ ଲେଭେଲ୍ ଟୁ ପ୍ରିନ୍ସିପଲ, ୟୁ ହାଭ୍ ଟୁ ଆଟେଣ୍ଡ ମଙ୍ଗଳ ଆରତୀ। ଆମେରିକାନ ଲୋକମାନଙ୍କୁ କହୁଥିଲେ, ଆମେ ଭାରତୀୟ ଲୋକ ଆମେରିକା ରାଜ୍ୟରେ ଯାଇ ପ୍ରଭୁପାଦରେ ପ୍ରଚାର କରିକି ଆସିଛନ୍ତି। ସବୁଠୁ ବଡ଼ ଅବଦାନ ହେଲା ତାଙ୍କର, ଭାରତୀୟ ଲୋକମାନେ ବର୍ତ୍ତମାନ ଆମେରିକା ନେବାକୁ ଯାଉଛନ୍ତି। ପ୍ରଭୁପାଦଙ୍କର ଯେଉଁ ରହିଥିଲା ନା ପାଶ୍ଚାତ୍ୟ ଦେଶ ତାରିଣୀ, ଆମେ ଭାବୁଥିଲେ ପାଶ୍ଚାତ୍ୟ ଦେଶ ତାରିଣୀ, ମୁଁ ଏଇଟା ଭାବେ ପାଶ୍ଚାତ୍ୟ ଦେଶ ମାନେ ବିଦେଶୀ ନୁହନ୍ତି, ଯେଉଁମାନେ ଭାଗବତ ଧର୍ମକୁ ଗ୍ରହଣ କରନ୍ତି ସେମାନେ ବର୍ତ୍ତମାନ ଭାରତରେ ପାଶ୍ଚାତ୍ୟ ହେଇଗଲେ ନା, ଭାରତ ପାଶ୍ଚାତ୍ୟରୁ ଡେଞ୍ଜର ବର୍ତ୍ତମାନ ସମସ୍ତଙ୍କୁ ପ୍ରଭୁପାଦ ଉଦ୍ଧାର କରିବେ। ଆଉ ମୁଁ ବୁଲି ବୁଲିକି ବିଦେଶରେ ଦେଖୁଛି, ବାହାରେ ଦେଖୁଛି, ମୁମ୍ବାଇ ଦେଖୁଛି, ପୁନେ ଦେଖୁଛି, ଯୁଆଡ଼େ ଦେଖୁଛି, ବର୍ତ୍ତମାନ ଯିଏ ଯେଉଁଆଡ଼େ ପ୍ରୋଗ୍ରାମ କରୁଛନ୍ତି ସବୁ ପ୍ରଭୁପାଦଙ୍କ ପ୍ରିନ୍ସିପଲରେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କ ପ୍ରିନ୍ସିପଲ କାମ କରୁଛି। ୱେ ଅଫ୍ ପ୍ରିଚିଂ ନାଇଁ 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 ନାଇଁ, ଭକ୍ତିଦାନ ସୁଷ୍ଠ ଠାକୁର, ଗୋପୀଶ୍ୱର ମହାରାଜ, ଭକ୍ତିମୟ ଠାକୁର ଯେଉଁ ପ୍ରିଚିଂ କରିଥିଲେ, ସେ ପ୍ରିଚିଂ ବର୍ତ୍ତମାନ ଚଳିବନି, ସେ କଥା କିଛି ଶୁଣିବେନି। କାହିଁକି? ଏମାନଙ୍କର ଅଧିକାର ନାହିଁ, ଅଧିକାରଟା ବ୍ୟକ୍ତି ତିଆରି କରିପାରେ ନା। ଯେତେ ବଡ଼ କଥା ଜାଣୁ ବଡ଼ କଥା କହୁ, ଅଧିକାର କିଏ ଜାଣନ୍ତିନି। କର୍ମାଧିକାରୀ କର୍ମାଧିକାର ରହିବ, ଜ୍ଞାନାଧିକାରୀ ଜ୍ଞାନାଧିକାର ରହିବ, ଭକ୍ତି ଅଧିକାରୀ ସାଧୁ କୃପା ପାଇକି ଭକ୍ତି କରିବ, ତୁମ ଅଧିକାର ତୁମେ ପରିବର୍ତ୍ତନ କରିପାରିବନି। ଅଧିକାର କେବଳ ଆଚାର୍ଯ୍ୟ ଜାଣନ୍ତି। ତୁମେ କେତେ ହାଉ ଭେରି ଇଣ୍ଟେଲିଜେଣ୍ଟ ମେ ବି, ତୁମେ କେତେ ବଡ଼ ବୁଦ୍ଧିମାନ ହୁଅ, କୌଣସି ଧାମରୁ କ'ଣ ବି ରୁହ, ସବୁବେଳେ ମନେ ରଖିବା ଦରକାର ତୁମ ଅଧିକାର ଉପରକୁ ତୁମେ କେବେ ଯାଇପାରିବନି। କଂସ ବି ଧାମରେ ରହୁଥିଲା, ତା ଅଧିକାର ଦେଖ, ଆଉ ଅକ୍ରୁର ତା ପାଖରେ ବି ରହୁଥିଲା, ତା ଅଧିକାର ଦେଖ। ଅଧିକାର କେବେ ପରିବର୍ତ୍ତନ ହୁଏ ନା, ଭଜନ ଦ୍ୱାରା ହୁଏ ନା। ବି କେୟାରଫୁଲ, ତୁମେ ପ୍ରାକୃତ ଭୂମିକାରେ କରୁଛ, ପ୍ରାକୃତ ଭୂମିକାରେ ତୁମେ କେବେ ତୁମ ଅଧିକାରକୁ ପରିବର୍ତ୍ତନ କରିପାରିବନି। ଯଦି ଅଧିକାରକୁ କିଏ ପରିବର୍ତ୍ତନ କରନ୍ତା, ତାହେଲେ ଗୁରୁଙ୍କର କିଛି ଦରକାର ନଥାନ୍ତା, ସାଧୁଙ୍କର କିଛି ଆବଶ୍ୟକ ନଥାନ୍ତା, ସାଧୁଙ୍କୁ ଏତେ ଶାସ୍ତ୍ରରେ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇନଥାନ୍ତା। ମୋରାଲ ଇନ୍ଷ୍ଟ୍ରକ୍ସନ୍ ଦ୍ୱାରା ତୁମ ଲାଇଫ୍ ଷ୍ଟାଇଲ୍କୁ ତୁମେ ଚେଞ୍ଜ କରିଦେବ। ମୋରାଲ ଇନ୍ଷ୍ଟ୍ରକ୍ସନ୍ କ'ଣ କୁହାଯାଉ, ସାମାଜିକ ନୀତି ଦ୍ୱାରା ତୁମେ ଖାଇବାଟା ଶୃଙ୍ଖଳା ହେଇଯିବ,
ଶୋଇବାଟା ଶୃଙ୍ଖଳା ହେଇଯିବ, କଥା କହିବାଟା ଶୃଙ୍ଖଳା କରିଦେବ, ଲୋକଙ୍କ ତୁମକୁ ରେପୁଟେସନ୍ ପାଇଯିବ, ବଟ୍ ୟୁ କ୍ୟାନ୍ ନଟ୍ ଚେଞ୍ଜ ୟୋର୍ ହାର୍ଟ, ତୋ ହୃଦୟକୁ ତୁମେ ପରିବର୍ତ୍ତନ କରିପାରିବନି, କେବେ ବି ପରିବର୍ତ୍ତନ କରିପାରିବନି, ସେଇଟା ଗୋଟେ ଭିତରେ ରହିବ। ଯେମିତି ବର୍ତ୍ତମାନ ଦେଖୁଛନ୍ତି ନା, ସବୁଆଡ଼େ ଲୋକ ବହୁତ ଡିସିପ୍ଲିନ୍, କିନ୍ତୁ ହାର୍ଟରେ ସେ ଲଷ୍ଟ ଆଙ୍ଗର ଗ୍ରିଡ୍ସ ସେଇଟା ରହିଛି, ବହୁତ ଏଜୁକେଟେଡ୍, ସେଇଟାକୁ ସେଇଟାକୁ ଅଧିକାରକୁ ପରିବର୍ତ୍ତନ କରିପାରିବନି, ବି କେୟାରଫୁଲ। ସେଥିପାଇଁ ପ୍ରଭୁପାଦଜୀ ମହାରାଜଙ୍କର ଏବେ ଗୋଟେ କନ୍ଭରସେସନ୍ ପଢ଼ୁଥିଲି, କାରଣ ପ୍ରଭୁପାଦ ବିଶ୍ୱରେ ଏତେ ବଡ଼ ସାଧୁ ଥିଲେ, ମୋର ତ ପ୍ରଥମେ ସେ ଧାରଣା ଥିଲା, କିନ୍ତୁ ଏବେ ସବୁ ଯେଉଁଟା ପଢ଼ୁଛି ମୁଁ ଦେଖୁଛି, ପ୍ରଭୁପାଦ ଫିଲୋସଫର ମାନେ ଶ୍ୟାମ ସୁନ୍ଦର ପ୍ରଭୁଙ୍କ ସହିତ ଫିଲୋସଫର ମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି, ପ୍ରଭୁପାଦ ରାପିଡ୍ ଦେ ରାସ୍କଲ୍ସ, ଦେ ରାସ୍କଲ୍ସ, ଡକ୍ଟର ପଟେଲଙ୍କ ସାଙ୍ଗରେ କନ୍ଭରସେସନ୍ କରୁଛନ୍ତି, ଦେ ରାସ୍କଲ୍ସ, ଆଇ ଡୋଣ୍ଟ ୱାଣ୍ଟ ଟୁ ହିୟର୍ ଏନି ରାସ୍କଲ୍ସ। ସେଭେନ୍ ଇୟର୍ ଓଲ୍ଡ ସେ ଆଙ୍ଗୁଠି ଦେଖି ସବୁ ଉଠେଇ ଦେଉଥିଲେ, କାହିଁକି ସେ ଭଗବାନଙ୍କୁ ଦେଖିଥିଲେ, ସେ ଅଧିକାରୀ ଜାଣିଥିଲେ ସାଇନ୍ସ କଥା। ଯେତେବେଳେ ବାଡ଼େଇକି ଡକ୍ଟର ପଟେଲ କହୁଛନ୍ତି, ମୁଁ ଏବେ ପଢ଼ୁଥିଲି ଦୁଇ ଦିନ ତଳେ କୋର୍ସ, ଡକ୍ଟର ପଟେଲ ଯେତେବେଳେ ବାଡ଼େଇ କହୁଛନ୍ତି ସାଇନ୍ସ ସାଇଣ୍ଟିଷ୍ଟ ମାନଙ୍କ କଥା, କହୁଛନ୍ତି ମେନି ସାଇଣ୍ଟିଷ୍ଟ ଆଡମିଟିଂ ଲର୍ଡ ଇଜ୍ ଦେୟାର୍, ଗଡ୍ ଇଜ୍ ଦେୟାର୍, ପ୍ରଭୁ ୟେସ୍ ୟେସ୍ ବଟ୍ ଦେ ଆର୍ ଅଲ୍ସୋ ନନ୍ ସାଇନ୍ସ। ଆକ୍ଚୁଆଲି ଯେଉଁମାନେ ପ୍ରଭୁପାଦଙ୍କ ଟିଚିଂ ମାନେ ଦେ ଆର୍ ନଟ୍ ସାଇନ୍ସ, ସେ ଭଗବାନ ଜାଣିଛନ୍ତି ନା, ହାଉ ଏଭର୍ ଏଜୁକେଟେଡ୍ ମେନ୍ ବି, ହାଉ ଏଭର୍ ସ୍ପିରିଚୁଆଲ୍ ପର୍ସନ୍ ମେନ୍ ବି, ହାଉ ଏଭର୍ ଲିମିଟେଡ୍ ମେନ୍ ବି, ୟୁ ଆର୍ ନଟ୍ ସାଇନ୍ସ। ଆମେ କୃଷ୍ଣଙ୍କୁ ଦେଖିନେ, ଯିଏ କୃଷ୍ଣଙ୍କୁ ଦେଖିନେ ସେ କେବେ ବି ପରଫେକ୍ଟ ନୁହେଁ, ଫିନିଶ। ଶାସ୍ତ୍ର ତୁମ ଦ୍ୱାରା ପ୍ରକଟ ହେଇନାହାନ୍ତି, ତୁମେ ଗୀତା ପଢ଼ୁଛ କିନ୍ତୁ ଗୀତା ତୁମର ନୁହନ୍ତି, ଆମେ ହରିନାମ କରୁଛେ ହରିନାମ ଆମର ନୁହନ୍ତି, ସେ ଟ୍ରାନ୍ସଜେଣ୍ଡର ଦିବ୍ୟ ଜିନିଷ, ସେ ରିଭିଲ୍ ହୁଅନ୍ତି, ପରିପ୍ରକାଶ ହୁଅନ୍ତି, ଆଉ ସେ ନିଜେ ପରିପ୍ରକାଶ ହେଇପାରନ୍ତିନି। ସାଧୁ କାହିଁକି ଆମର ବୈଷ୍ଣବ ବିଜ୍ଞାନରେ ବଡ଼ କରା ହେଇଛି, ଗୀତା ନିଜେ ପରିପ୍ରକାଶ ହେଇପାରିବନି, ଭାରତବର୍ଷରେ ଗୀତା ନଥିଲା କି, ଆପଣଙ୍କ ବାପା କ'ଣ ଗୀତା ପଢ଼ୁନଥିଲା କି, ଆମେ ସେଠାରେ କି, ମୁଁ ଛୋଟ ପିଲାବେଳେ ଦେଖିଛି ଇସ୍କନକୁ ଆସିବା ପୂର୍ବରୁ ପୁରୀ ମନ୍ଦିର ବି ଲୋକ ଗୀତା ପଢ଼ନ୍ତି, କ'ଣ ସେଇଟା ବିଷ୍ଣୁ ସହସ୍ର ନାମ ପଢ଼ନ୍ତି, ସେଇଠି ବି ଆମିଷ ଖାଆନ୍ତି, ପୁରୀର ହୋଟେଲ ବନ୍ଦ ହେଇଯାଇଛି ଆମିଷ ହୋଟେଲ, ଶ୍ରୀକ୍ଷେତ୍ର ଧାମ ବା ଗୀତା ନଥିଲା କି, ଜୟ ଜଗନ୍ନାଥ କହୁନାହାନ୍ତି ଲୋକ, ନାଇଁ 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 ନାଇଁ, କୌଣସି ଆଧ୍ୟାତ୍ମିକ ଶକ୍ତି କେବେ ସାଧୁ ବିନା ପରିପ୍ରକାଶ ହେବନି, କୌଣସି ଆଧ୍ୟାତ୍ମିକ ଶକ୍ତି, ଆଉ ଯେଉଁ ସାଧୁ ତାକୁ ପରିପ୍ରକାଶ କଲେ ତାଙ୍କୁ ହିଁ ଜଗତରେ ପ୍ରତିଷ୍ଠା କରିବାକୁ ପଡ଼ିବ, ଆଉ ଯିଏ ପ୍ରତିଷ୍ଠା କରିପାରିଲା ସେ ଆଧ୍ୟାତ୍ମିକ ଜୀବନରେ ବଞ୍ଚିକି ରହିବ। ଯିଏ ସାଧୁଙ୍କୁ ଗୋଟିଏ ପରସେଣ୍ଟ ତାଙ୍କ ରେସ୍ପେକ୍ଟ ତାଙ୍କ ପୋଜିସନ ମିନିମାଇଜ୍ କରିବ, ୟୁ ୱିଲ୍ ଫଲ୍ ଡାଉନ୍, ସେ କୃଷ୍ଣଙ୍କୁ ଦେଖିପାରିବ ସେ ଫଲ୍ ଡାଉନ୍ ହେବ, କୌଣସି ହିସାବରେ ମିନିମାଇଜ୍ କରେ। ଆରେ ବୃନ୍ଦାବନରେ ଯେଉଁମାନେ ଭଜନ କରିଛନ୍ତି ଦେ ଆର୍ ଗ୍ରେଟ୍, କିନ୍ତୁ ତାଙ୍କ ଭଜନଠାରୁ ପ୍ରଭୁପାଦଙ୍କ ଭଜନ ବଡ଼, ଇସ୍କନର ଭକ୍ତ ବୃନ୍ଦାବନରେ ଫ୍ଲାଟ୍ କିଣିଲେଣି, ମୋର ଭଜନ ହେଉନି ମୁଁ ବୃନ୍ଦାବନରେ ରହିବି, କି 70 ବର୍ଷ ବୟସରେ ପ୍ରଭୁପାଦଜୀ ମହାରାଜଙ୍କର ମୁଁ ଜୀବନଚରିତ କରୁଥିଲି, ପ୍ରଭୁପାଦ କହୁଛନ୍ତି ମୋତେ ବଂଶୀ ଗୋପାଳ ମନ୍ଦିର ମୋତେ କେତେ ସୁନ୍ଦର ଲାଗେ, ମୁଁ ଯମୁନାକୁ ଦର୍ଶନ କରେ, ମୟୂରମାନେ କଳରାବ 70 ବର୍ଷ ବୟସରେ ତାଙ୍କୁ ମହାପ୍ରଭୁ ଠେଲୁଥିଲେ, ତାଙ୍କ ଗୁରୁ ତାଙ୍କୁ ଠେଲୁଥିଲେ, ଯାଅ ବିଦେଶ। ଆଉ ସେ ଯେଉଁ ପ୍ରିନ୍ସିପଲ୍ ଦେଇଛନ୍ତି, ଆପଣ କେତେ ବି ଶାସ୍ତ୍ର ପଢ଼ନ୍ତୁ ବି କେୟାରଫୁଲ, ଆପଣ ଯେତେ ପଢ଼ିଛନ୍ତି ମୁଁ କହିଦେଉଛି, ରସ ଲୀଳା ଯେଉଁ ଶାସ୍ତ୍ର ଟୀକା ଟିପ୍ପଣୀ ଯୁଆଡ଼େ ହାତ ମାରିଛି, ଆଉ 100 ବର୍ଷ ପରେ ଆପଣ ହାତ ମାରନ୍ତୁ ସବୁ ପ୍ରପାତ କରିଛନ୍ତି, ମୁଁ ଦେଖେଇଦେବି ଆପଣଙ୍କୁ, କୌଣସି ରସଶାସ୍ତ୍ର ନାହିଁ, ସବୁ ରସଶାସ୍ତ୍ର ମୋ ପାଖରେ ଅଛି, ଯେଉଁ ଟିଚିଂସ କହିବେ ପ୍ରପାତ କନ୍ଭରସେସନ୍ କହିଛନ୍ତି, ତାଙ୍କ ଲେଟର୍ ଲେଖିଛନ୍ତି ସବୁ, ଭଗବାନ ତାଙ୍କୁ ରିଭିଲ୍ କାହିଁ ଏକଥା କହୁଥିଲି, ଶାସ୍ତ୍ରକୁ ରିଭିଲ୍ ସାଧୁ କରନ୍ତି, ଗୀତା ଥିଲା ଭାରତବର୍ଷରେ, ହରିନାମ ଥିଲେ, ଭଗବାନଙ୍କର ବିଗ୍ରହ ଥିଲେ, ମନ୍ଦିର କିଏ ଆସୁଥିଲା ଆଜ୍ଞା, ମନ୍ଦିର ଜୁଆଡ଼ିମାନଙ୍କର ଆଡ୍ଡା ସ୍ଥାନ ଥିଲା, ପ୍ରସାଦ କିଏ ଖାଉଥିଲା ମୁଁ ପଚାରୁଛି କୁହନ୍ତୁ, ଲୋକ ପ୍ରସାଦ ହାତରେ ନେବେ ପ୍ଲେଟ୍ରେ ଖାଇବେ ମାଛ, ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ଲୋକ ବାଡ଼ି ହେଉଛନ୍ତି, ସମଗ୍ର ବିଶ୍ୱରେ ଗୋଟେ ବଡ଼ ଆନ୍ଦୋଳନ ପ୍ରଭୁପାଦଙ୍କର ଏଇ ପ୍ରସାଦ, ଆଉ ପ୍ରଭୁପାଦଙ୍କର ମନ୍ଦିର, କୃଷ୍ଣ କିଏସ୍ ଭାରତବର୍ଷ ଲୋକ ଜାଣିନଥିଲେ, କୃଷ୍ଣ କେତେ ସୁନ୍ଦର, କୃଷ୍ଣ ଅଲ୍ ଆଟ୍ରାକ୍ଟିଭ, କୃଷ୍ଣଙ୍କୁ କିଭଳି ରେସ୍ପେକ୍ଟ ଦିଆଯାଏ, ମୁଁ ଭଲ ଭାବରେ 100% କହୁଛି, ଇସ୍କନ୍ଦ ଭକ୍ତ ଶିଖିବା ଦରକାର ଭଗବାନ କେମିତି ରେସ୍ପେକ୍ଟ ଦିଆଯାଏ ପ୍ରଭୁପାଦଙ୍କ ଲୋକ, ଇସ୍କନ୍ ଭକ୍ତ ଯେମିତି ମୁଁ ଭଲରେ ରହିବି, ପ୍ରଭୁପାଦ ଯେଉଁଠି ଆମେରିକା ଯାଉଥିଲେ, ଆମେରିକା ଲଣ୍ଡନ ଯେଉଁଠି ପହଞ୍ଚୁଥିଲେ ଗାଳି ଦେଉଥିଲେ, ସବୁବେଳେ ଭଗବାନଙ୍କୁ ଦେଖୁଥିଲେ, ମନ୍ଦିର ଦେଖୁଥିଲେ, କେଉଁ ଟିକେ କଚଡ଼ା ହେଇଛି ନା ଡାକୁଥିଲେ, ଏ ବୃନ୍ଦାବନରେ ଗୋଟେ କନ୍ଭରସେସନ୍ ଦେଖୁଥିଲି, ପ୍ରଭୁପାଦ ଏମିତି ଆସୁଛନ୍ତି ଲାଇଫ୍ ମେମ୍ବର ଅଫିସ୍ ଦେଖିଛନ୍ତି ନା, ସେପଟେ ଲାଇଫ୍ ମେମ୍ବର ଅଫିସ୍, ଏପଟରେ ଗୋଟେ ବୁକ୍ ଷ୍ଟଲ୍ ପାଖରେ ଗୋଟେ ଅଫିସ୍,
ସେଇଠି ପ୍ରଭୁପାଦ ଦେଖୁଛନ୍ତି ଗୋଟେ ପାରା ପାରା ପାରାଟେ ରହିଛି, ପିଜନ୍ ଦୁଇଟା ପାରା ରହିଛନ୍ତି। ପ୍ରଭୁପାଦ କହିଲେ କ'ଣ ଏମାନଙ୍କୁ ପୁଣି ଏଠି ବସା କଲେଣି, ଠିକ୍ ରେ ମାଉ ବନ୍ଦ କର ରଖନି ଏଠି, ସେମାନେ ଏଠି ହଜାର ବାର ସେକ୍ସ କରିବେ, ଏଟା ପ୍ରଭୁ ଏଟା କୃଷ୍ଣଙ୍କର ପ୍ଲେସ୍, ଡୋଣ୍ଟ ଆଲାଉ ଦେମ୍। ସବୁବେଳେ ପ୍ରଭୁପାଦ ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଭଗବାନ ଭୋଗ ଲଗାଇବା। କୃଷ୍ଣଙ୍କୁ ଯିଏ ଜାଣିଛି, ମୁଁ ଆପଣଙ୍କୁ ଜାଣିନି ଆପଣ କେମିତି ରେସପେକ୍ଟ ଦେବି, ଆମେ ଭଗବାନ ଜାଣିନି ସେଥିପାଇଁ ଆମେ ଭଗବାନଙ୍କୁ ରେସପେକ୍ଟ ଦେଇପାରୁନି, ଆମେ ସାଧୁଙ୍କୁ ଜାଣିନି ସେଥିପାଇଁ ସାଧୁଙ୍କୁ ସମ୍ମାନ ଦେଇପାରୁନି, ଆମେ ଚାହୁଁଛେ ଓଲଟା ଜିନିଷ। ଆମ ଲାଇଫ୍ କାହିଁକି କଣ୍ଡେମ୍ଡ ହେଇଛି, ଆମେ ଭକ୍ତ ହେଇଛେ କାହିଁକି ଦୁଃଖିତ, ଆମ ଭକ୍ତ ଜୀବନରେ କାହିଁକି ପ୍ରୋବ୍ଲେମ୍ ଆସୁଛି, ଆମେ ଭଗବାନଙ୍କୁ ସମ୍ମାନ ଦେଇପାରୁନି। ପ୍ରଭୁପାଦଙ୍କ ପ୍ରିନ୍ସିପଲ୍କୁ ଆମେ ବୁଝିପାରୁନି, ଜଣେ ସାଧୁ କ'ଣ ଆମ ପାଇଁ କହିକି ଯାଇଛନ୍ତି। ପ୍ରଭୁପାଦ ସେ ସାଇଣ୍ଟିଷ୍ଟ ଡକ୍ଟର ପଟେଲ୍କୁ କହୁଥିଲେ, ଆପଣ କହୁଛନ୍ତି ସେ କୃଷ୍ଣଙ୍କୁ ମାନୁଛନ୍ତି, ଏ ଡିଭୋଟ୍ ଇଜ୍ ଅଲ୍ସୋ ଏ ନନ୍ସେନ୍ସ, ମୋ ସେ ପଏଣ୍ଟ ମିଳିଲା, ସେ ଡିଭୋଟ୍ଟା ବି ଗୋଟେ ନନ୍ସେନ୍ସ, ହି ଚାଣ୍ଡିଂ ସେନ୍ସ ରାଉଣ୍ଡ ହିଜ୍ ଫଲୋଇଂ ଫର୍ ରେଗୁଲେଟିଭ୍ ପ୍ରିନ୍ସିପଲ୍ ବଟ୍ ଇଜ୍ ନଟ୍ ଥିଙ୍କିଂ ଆବାଉଟ୍ ଗୁରୁ ଆଣ୍ଡ କୃଷ୍ଣ, ହିଜ୍ ଏ ନନ୍ସେନ୍ସ, ସେ ତା କଥା ଚିନ୍ତା କରୁଛି, ମୁଁ ବଞ୍ଚିବି ମୁଁ ଭଲରେ ରହିବି ମୋ ପୋଜିସନ୍ ଠିକ୍ସେ ରହିବା ଦରକାର। ଆରେ ତୁମର ପୋଜିସନ୍କୁ ମାୟା କିକ୍ ଆଉଟ୍ କରିଦେବ, କାରଣ ତୁମେ ଗୁରୁଙ୍କର ପୋଜିସନ୍କୁ ଏଷ୍ଟାବ୍ଲିଶ୍ କଲ ନା, କୃଷ୍ଣଙ୍କର ପୋଜିସନ୍କୁ ବୁଝିପାରିଲ ନା, ତୁମକୁ ମାୟା କିକ୍ ଆଉଟ୍ କରିଦେବ। ଆମ ଫିଲୋସଫି ସେଇଆ, ଆପଣଙ୍କୁ ଖରାପ ଲାଗିପାରେ କିନ୍ତୁ ଏଟା ଦର୍ଶନ। ଯେଉଁ ଭକ୍ତମାନେ ଆଜି ସଫରିଂ ହେଉଛନ୍ତି ଆଉ ଯେଉଁ ଭକ୍ତମାନେ ଭବିଷ୍ୟତରେ ସଫରିଂ ହେବେ, ତାର କାରଣ ହେଉଛି ସେମାନେ ନିଜେ ଉରିଡ଼ି ହେଉଛନ୍ତି ତାଙ୍କ ପାଇଁ, ସେମାନେ କେବେ ଉରିଡ଼ି ହେଇନାହାନ୍ତି ଗୁରୁ କୃଷ୍ଣଙ୍କ ପାଇଁ, ପ୍ରଭୁପାଦଙ୍କ ପାଇଁ। କିନ୍ତୁ ଦେଖ ପ୍ରଭୁପାଦଙ୍କ ଶିଷ୍ୟମାନେ କେତେ ଟ୍ରେନିଂ ପ୍ରୋଗ୍ରାମ୍ସ କରୁଛନ୍ତି, ଇସ୍କନରେ ସନ୍ୟାସୀ ବଢ଼ିବା ଦରକାର, ଇସ୍କନରେ ଗୁରୁ ବଢ଼ିବା ଦରକାର, ଆମର ଇସ୍କନରେ ଜିବି ସିଷ୍ଟମ୍ କେମିତି ରହିବା ଦରକାର, କେମିତି ଟ୍ରେନିଂ ପ୍ରୋଗ୍ରାମ୍ସ ଚାଲିବା ଦରକାର। କାହିଁକି ସେମାନେ ଜାଣିଥିଲେ ଏଇ ଗୋଟିଏ ପ୍ରଭୁପାଦଙ୍କର, ମୁଁ ଚିନ୍ତା କରୁଥିଲି ପ୍ରଭୁପାଦଙ୍କ ଶିଷ୍ୟମାନେ ଯେତିକି କ୍ୱାଲିଫାଏଡ୍ ଥିଲେ ତାଙ୍କର ଶିଷ୍ୟମାନେ ବେଶୀ ବଡ଼ ପ୍ରବଚନ ଦେଉଛନ୍ତି। ପ୍ରଭୁପାଦଙ୍କ ଶିଷ୍ୟମାନଙ୍କର ଶିଷ୍ୟ କ'ଣ କୁହାଯିବ, ପ୍ରଶିଷ୍ୟମାନେ ବର୍ତ୍ତମାନ ବହୁତ ବଡ଼ ବଡ଼ ପ୍ରବଚନ। ଭାଇ ଗଛ ଫଳ ଫୁଲ ଦେଉଛି, ମାଟିରୁ ଶକ୍ତି ଆଣୁଛି, ଗଛରେ କିଛି ନାହିଁ, ଗଛକୁ ଉପାଡ଼ି ଦେଲେ ମାନେ ଦେଖିବା ଫଳ ଫୁଲ ଦେଇଦେବ, ଫଳ ଝାଉଁଳି ଯିବ ଗୋଟେ। ମୁଁ ଆଜି ଦେଖୁଛନ୍ତି ଷ୍ଟଲୱାର୍ଡ ସ୍ପିଚର୍, ସେମାନେ ପ୍ରଭୁପାଦଙ୍କର ଡିସାଇପଲ୍ଙ୍କର ଡିସାଇପଲ୍, ବଟ୍ ହ୍ୱାଇ ନଟ୍ ୱାଇ ରିଆଲାଇଜ୍ ଦି ପୋଜିସନ୍ ଅଫ୍ ପ୍ରଭୁପାଦ ଡିସାଇପଲ୍ସ, ଦେର୍ ସାଇଣ୍ଟିଷ୍ଟ, ଦେର୍ ସ୍କଲାର୍ସ, ଦେ ଭେରି ଏଜୁକେଟେଡ୍ ପର୍ସନ୍ସ, କିନ୍ତୁ ସେମାନେ କିଛି ପଢ଼ିନାହାନ୍ତି। ପ୍ରଭୁପାଦଙ୍କୁ ଥରେ କହୁଛନ୍ତି ଚାରୁ ମହାରାଜ, ମୋତେ କହୁଥିଲେ ବୁଝିବ ଚାରୁ ମହାରାଜ କହୁଥିଲେ, ପ୍ରଭୁପାଦ ଆଇ ୱାଣ୍ଟ ଟୁ ରିଡ୍ ସାଂସ୍କ୍ରିଟ, ପ୍ରଭୁପାଦ ନନ୍ ସେନ୍ସ, ଦେର୍ ଆର୍ ସୋ ମେନି ସ୍କଲାର୍ସ, ହ୍ୱାଟ୍ ଦେ ଆର୍ ଡୁଇଙ୍ଗ, ଷ୍ଟପ୍ ଷ୍ଟପ୍ ଇଟ୍, ଜଷ୍ଟ ଗୋ ଫର୍ ପ୍ରେଜିଂ। ପ୍ରଭୁପାଦଙ୍କୁ କିଛି ଆଲାଉ କରୁନଥିଲେ, ପଢ଼ ଯାହା ତୁମେ ପ୍ରଚାର କର, ମୁଁ ଯାହା କହୁଛି କର। ଆରେ ସେମାନେ ପଢ଼ିଥିଲେ ବିଶ୍ୱର ବଡ଼ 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 ଯେତେ ବଡ଼ ବଡ଼ ଟଫ୍ ସ୍ପିରିଚୁଆଲ ଲିଡର୍ ପ୍ରିଚର୍, ତାଙ୍କ ଭିତରେ ତାଙ୍କ ପୋଜିସନ୍ ଥାନ୍ତି, ତାଙ୍କର ପଢ଼ିବା ହେଲା ଗୁରୁ କ'ଣ କହିଛନ୍ତି, ଖାତା ବହି ଖେଳେଇକି କି କୃଷ୍ଣଙ୍କୁ ଦେଖିନି। ଧ୍ରୁବ ମହାରାଜ ଖାତା ବହି ଖେଳେଇ ନଥିଲେ, ସ୍ୱାଧ୍ୟାୟ କର ମନେ ରଖ କି ସମସ୍ତ ଶକ୍ତି ବୃକ୍ଷର ଫଳମୂଳ ମାଟିରୁ ଆସେ, ବାୟୁରୁ ଆସେ, ସୂର୍ଯ୍ୟରୁ ଆସେ, ହାଉ ଏଭର୍ ସେ ଷ୍ଟ୍ରଙ୍ଗ ମ୍ୟାନ୍, ତା କିଛି ପୋଜିସନ୍ ନାହିଁ। ଗୋଟେ ଭକ୍ତର ଯେତେ ଜ୍ଞାନ ଅଛି, ଯେତେ ତାର ସ୍ପିରିଚୁଆଲ ପାୱାର ଅଛି, ତାର କିଛି ନାହିଁ, ତାକୁ ମିଳିଛି ଏସବୁ। ଯେମିତି ସୂର୍ଯ୍ୟଟା ସୂର୍ଯ୍ୟଙ୍କର ଦାନ ବୃକ୍ଷ ପ୍ରତି, ବାୟୁର ଦାନ ବୃକ୍ଷ ପ୍ରତି, ଭୂମିର ଦାନ ବୃକ୍ଷ ପ୍ରତି, ବୃକ୍ଷ ଷ୍ଟ୍ରଙ୍ଗ ସାଉଟ୍ ସେ ଯାହା ଦେଉଛି ତାର କିଛି ନାହିଁ, ସେ ଗୋଟେ ମିନିଟ୍ରେ ଫଲ୍ଡ ହେବ। ଯେତେବେଳେ ଆମେ ଆଚାର୍ଯ୍ୟଙ୍କର ପୋଜିସନ୍କୁ ମିନିମାଇଜ୍ କରିବା, ୱି ଆର୍ ଇନ୍ ଡେଞ୍ଜର, ତାଙ୍କର ଟିଚିଂସ୍କୁ ଟିକେ ଡାଇଭର୍ଟ କରିବା, ବିପଦରେ ତୁମେ ପଡ଼ିବ। ପ୍ରଭୁପାଦ ଡକ୍ଟର ପଟେଲ ସେୟା କହିଲେ, ଗୋଟେ ଭକ୍ତ ବି ନନ୍ସେନ୍ସ ହେବ, ସେ କୃଷ୍ଣଙ୍କୁ ଆଡମିଟ୍ କରୁଛି। ପ୍ରଭୁପାଦ କହିଲେ, ମେନି ସାଇଣ୍ଟିଷ୍ଟ ଆର୍ ଆଡମିଟ୍ ଇନ୍, ୟେସ୍ ୟେସ୍ କୃଷ୍ଣ ଇଜ୍ ଦେୟାର୍, ବଟ୍ ଦେ ଆର୍ ଥିଙ୍କିଂ ହ୍ୱାଟ୍ ୟୁ ହ୍ୟାଭ୍ ରିଲେସନ୍ସିପ୍ ୱିଥ୍ କୃଷ୍ଣ, କୃଷ୍ଣ ଇଜ୍ ଦେୟାର୍ ଓନ୍ ପ୍ଲେସ୍, ୟୁ ହ୍ୟାଭ୍ ଟୁ ଡୁ ଆୱର୍ ବିଜନେସ୍। ଭକ୍ତ ଭାବି ହଁ କୃଷ୍ଣ ଅଛନ୍ତି ଷୋଳ ମାଳା, ମୁଁ ଚପ କଲେ ମୋ କାମରେ ମୁଁ ରହିବି, କୃଷ୍ଣ ସହିତ ମୋର କ'ଣ କାମ ଅଛି, ଏଟା ଗୋଟେ ନନ୍ସେନ୍ସ। ପ୍ରଭୁପାଦ ଶିଖିଛନ୍ତି କୃଷ୍ଣ ହେଉଛନ୍ତି ସୁପ୍ରିମ୍ ପର୍ସନାଲିଟି ଅଫ୍ ଗଡ୍ ହେଡ୍, ତାଙ୍କୁ ପ୍ଲିଜ୍ କରିବା, ତାଙ୍କୁ ଭଲ ପାଇବା ଜୀବନର ଲକ୍ଷ୍ୟ, ଗୁରୁଦେବ ସେଇଟା କୁହନ୍ତି। ଆରେ ବାବା ସାଧୁଙ୍କୁ ଚିହ୍ନିବ ନା, ଜ୍ଞାନ ଦ୍ୱାରା ସାଧୁଙ୍କୁ ଚିହ୍ନା ଯାଏ ନା, ସାଧୁଙ୍କ ପାଖରେ ଗୋଟେ ସମ୍ପତ୍ତି ଅଛି, ଅଲ୍ ଆଟ୍ରାକ୍ଟିଭ୍ ନେଚର୍, ଦ୍ୟାଟ୍ ଇଜ୍ କୃଷ୍ଣସ୍ ନେଚର୍। ତୁମେ ପ୍ରବଚନ କାହାକୁ ଦେଉଛ, ଆମେ ବି ପ୍ରବଚନ, ଆମେ ଲକ୍ଷ ଲୋକକୁ ବାନ୍ଧିକି ରଖିଦେବୁ, ଦ୍ୟାଟ୍ ଇଜ୍ ନଟ୍ ଆୱାର୍ ପାୱାର, ତାଙ୍କ ମାଇଣ୍ଡଟାକୁ ବାନ୍ଧିକି ରଖିଲୁ, କାହା ଦ୍ୱାରା ବାନ୍ଧିକି ରଖିଲୁ, ବାଇ ଆୱାର ଇଣ୍ଟେଲିଜେଣ୍ଟ, ବାଇ ଆୱାର ନଲେଜ୍,
ବାଇ ଆୱାର ଡିଟାଚମେଣ୍ଟ ବାଇ ଆୱାର ପର୍ସନାଲିଟିଜ୍ ଆମର ବ୍ୟକ୍ତିତ୍ୱକୁ ପ୍ରଦର୍ଶନ କରି ଆମର ଜ୍ଞାନକୁ ପ୍ରଦର୍ଶନ କରି ଆମର ବୈରାଗ୍ୟକୁ ପ୍ରଦର୍ଶନ କରି ତା ମୁହଁଟାକୁ ବାନ୍ଧିଦେବୁ ସେ କଥା କହିଲେ ଆମ ଘରେ କହିପାରିବନି ବଟ୍ ଦ୍ୟାଟ୍ ଇଜ୍ ନଟ୍ ଆୱାର କ୍ରେଡ଼ିଟ୍ ଆମେ ଆଟ୍ରାକ୍ଟ କରିପାରିବୁ ତାର ମାଇଣ୍ଡଟାକୁ କିଛି ସମୟ ପାଇଁ କ'ଣ କରିବୁ ଗୋଟେ ପାରାଲାଇଜ୍ କରିଦେବୁ ତା ପ୍ରୋବ୍ଲେମ୍ ଗୋଟେ ଲୋକକୁ ଆଣନ୍ତୁ ତା ପ୍ରୋବ୍ଲେମ୍ ଗୁଡ଼ାକ ଆପଣ ତ ବାଡ଼େଇ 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 କହିଲେ ସେ ମାନବ ଇଏ ଗୋଟେ ବଡ଼ ସାଧୁ ମୁଁ ସବୁ କହିଦେଉଛି ଆଉ ଦ୍ୟାଟ୍ ଇଜ୍ ନଟ୍ ଆୱାର ପାୱାର ତା ମାଇଣ୍ଡଟାକୁ କିଛି ସମୟ ପାଇଁ ପାରାଲାଇଜ୍ କରି ରଖିଦେଉଛେ କିନ୍ତୁ ଆଟ୍ରାକ୍ଟ କରିପାରିବାନି ଆଉ ପ୍ରଭୁପାଦଙ୍କର ଶକ୍ତି ଥିଲେ ତାଙ୍କୁ ଯିଏ ଦେଖୁଥିଲେ ଆଟ୍ରାକ୍ଟ ହେଇଯାଉଥିଲେ ଦେଖନ୍ତୁ ଆପଣ ପୂଜ୍ୟପତି ଶୁଭ ସ୍ୱାମୀ ମହାରାଜ ପୂଜ୍ୟପତି ଶ୍ରୀପାଦ ମହାରାଜ ଚାରୁ ମହାରାଜ ପୂଜ୍ୟପତି ଗୋପାଳକୃଷ୍ଣ ମହାରାଜ ପୂଜ୍ୟପତି ଲୋକନାଥ ମହାରାଜ ଯେତେ ବଡ଼ ବଡ଼ ସ୍କଲାର୍ ଆମେରିକାରେ ପଢ଼ୁଥିଲେ ବା ବିଭିନ୍ନ ଜାଗାରେ ପଢ଼ୁଥିଲେ ସେମାନେ ଦେଖୁଥିଲେ ପ୍ରଭୁପାଦ ଆଟ୍ରାକ୍ଟ ହେଇଯାଉଥିଲେ ଗୁରୁଦେବ ସେଠି କହୁଛନ୍ତି ସେ କଥା କୃଷ୍ଣ ଇଜ୍ ଆଟ୍ରାକ୍ଟିଭ୍ ଏ ଦୁଇ ଦିନ ତଳେ ମୁଁ ସେ କୋର୍ସ ତିଆରି କରୁଥିଲି କୃଷ୍ଣ ଇଜ୍ ଆଟ୍ରାକ୍ଟିଭ୍ କୃଷ୍ଣ କଥା ଇଜ୍ ଆଟ୍ରାକ୍ଟିଭ୍ ସାଧୁ ଆଟ୍ରାକ୍ଟ ଅଦର୍ ବାଇ କୃଷ୍ଣ କଥା କାରଣ କୃଷ୍ଣ କଥାର ଆଟ୍ରାକ୍ଟିଭ୍ ସେଠି ସାଧୁର କିଛି ନାହିଁ ପ୍ରଭୁପାଦଙ୍କର ଏତେ ଆଟ୍ରାକ୍ଟିଭ୍ ନେଚର ଥିଲା ଆପଣ ଦେଖନ୍ତୁ ନା କେତେ ଆପଣ ମହାପୁରୁଷମାନଙ୍କର ଚିହ୍ନ ଜାଣନ୍ତିନି ଆପଣ ଜାଣନ୍ତିନି ସାଧୁଙ୍କର କେଉଁ କେଉଁଠି କ'ଣ କ'ଣ ରହିଲେ ସେ ଜଣଉଛନ୍ତି ଭଗବାନଙ୍କର ଲୋକ ଆପଣ ଶାସ୍ତ୍ର ପଢ଼ନ୍ତୁ ସମୁଦ୍ର ଭିତରେ କ'ଣ ସାମୁଦ୍ରିକ ଶାସ୍ତ୍ର ପଢ଼ନ୍ତୁ ଆପଣ ଜାଣିପାରିବେ ପୂର୍ବତନ ସବୁ ସିମ୍ପଟମ୍ସ ଅଛି ମୁଁ ସବୁ ପଢ଼ିଛି ଦେଖିଛି ଦେଖନ୍ତୁ ଗମ୍ଭୀର କଣ୍ଠ 70 ବର୍ଷରେ କେମିତି କଥାବାର୍ତ୍ତା କରୁଛନ୍ତି ଆମ ଭଳିଆ ଚେଞ୍ଚିଆ କଣ୍ଠ ତାଙ୍କର ନୁହେଁ ଗମ୍ଭୀର କଣ୍ଠ ପୁରା ଶକ୍ତି ଭଗବାନଙ୍କର ଶକ୍ତି ଧରିଥିଲେ ରାସ୍କାଲ୍ସ କହିବେ ମାନେ ଡରି ପଡ଼ିବେ ଆମେରିକାନମାନଙ୍କୁ ରାସ୍କାଲ୍ସ କହୁଥିଲେ ନନ୍ ସେନ୍ସ କେବେ ବି କମ୍ପ୍ରମାଇଜ୍ କରନ୍ତିନି ଆମେ ଭକ୍ତି ତିଆରି ପାଇଁ କମ୍ପ୍ରମାଇଜ୍ କରୁଛେ ପ୍ରଭୁପାଦଙ୍କର କମ୍ପ୍ରମାଇଜ୍ ଥିଲା ଏଇଟା ଏଭ୍ରିଥିଙ୍ଗ୍ ଇଜ୍ ନନ୍ ସେନ୍ସ ସବୁ ନନ୍ ସେନ୍ସ ଆମେ କହୁଛେ ଭକ୍ତଟା କହିଲେ କଷ୍ଟ ହେବ ଇଣ୍ଡିଆନ୍ ଲୋକଙ୍କୁ ଆମେ କହିବା ପାଇଁ ଡରୁଛେ ଆଇ ଡୋଣ୍ଟ ଆଡମିଟ୍ ଦିସ୍ ଇଜ୍ ପ୍ରିଚିଙ୍ଗ ପ୍ରଭୁପାଦ ରିଅଲ୍ ଫିଚର୍ ଆମେ କହୁଛେ ଆସ ଆସ ଟିକେ ଗୋଟେ ମାଳା ଜପ କର ପ୍ରଭୁପାଦ ଯାହା ଘଟୁଥିଲେ ଦିସ୍ ଇଜ୍ ନନ୍ ସେନ୍ସ ମେଟେରିଆଲ୍ ଆକ୍ଟିଭିଟି ସୋ କଲ୍ଡ ରିଲେସନ୍ସିପ୍ ଫାଦର୍ ମଦର୍ ଏଭ୍ରିଥିଙ୍ଗ୍ ୟୁଜ୍ଲେସ୍ ହ୍ୱାଟ୍ ହାପିନେସ୍ ଦେ କ୍ୟାନ୍ ଗିଭ୍ ଅସ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ କମ୍ସେ କମ୍ ପ୍ରଭୁପାଦଙ୍କ ଭଜନର ପର୍ପଟ ଗୁଡ଼ା ଶୁଣନ୍ତୁ ମୋତେ ସମୟ ନଥିଲା 2 ବର୍ଷ ଯାହା ମୁଁ ରହିଗଲି ଗୋଟେ ଦିନରେ ସବୁଦିନ ସବୁଦିନ 100 ଥର ମୁଁ ଶୁଣୁଛି କେତେ 2 ବର୍ଷ ହେଲା ମୁଁ ଶୁଣୁଛି ତା ପର୍ପଟ ଗୋଟେ ଶୁଣନ୍ତୁ ପ୍ରଭୁପାଦ କେମିତି କଥାବାର୍ତ୍ତା କରୁଛନ୍ତି ଦେଖିବେ ସେମାନେ କ'ଣ ଆମକୁ ସୁଖ ଦେଇପାରିବେ ଏ ରିଲେସନ୍ କିଛି ଆବଶ୍ୟକ ନାହିଁ ପ୍ରଭୁପାଦ କହୁଛନ୍ତି ହ୍ୱାଟ୍ ହାପିନେସ୍ ଦେ କ୍ୟାନ୍ ଗିଭ୍ ଅସ୍ ଆମେରିକା ଲୋକମାନଙ୍କୁ କହୁଥିଲେ ଇଫ୍ ସମାନ ବଳି ମହାରାଜଙ୍କ କଥା ଦଶ ଅବତାରରେ ବଳି ମହାରାଜଙ୍କ କଥା କହୁଛନ୍ତି ଇଫ୍ ସମାନ ଇଜ୍ ଅପୋଜିଂ ଇନ୍ ସର୍ଭିସ୍ ଅଫ୍ ଲର୍ଡ ଇମିଡିଏଟ୍ଲି ହୁଏଭର୍ ହିମାମ ହିମାମ ୟୋର୍ ଫାଦର୍ ହିମାମ ୟୋର୍ ମଦର୍ ଇମିଡିଏଟ୍ଲି କିକି ମାଉ ଆମେରିକା ଲୋକମାନଙ୍କୁ କହୁଥିଲେ ଆମେ କମ୍ପ୍ରମାଇଜ୍ କରୁଛେ ସେ ଚାନ୍ଦ ହରେ କୃଷ୍ଣ ଛଡ଼ା କିଛି ଯୋଗ କୌଣସି ମେଣ୍ଟାଲ ଜିନିଷ କୌଣସି ସ୍ପେକୁଲେସନ୍ କୌଣସି ଫିଲୋସଫି କିଛି କହିନାହାନ୍ତି ପ୍ରଭୁପାଦ କହୁଛନ୍ତି ଚାନ୍ଦ ହରେ କୃଷ୍ଣ ଆଣ୍ଡ ବି ହାପି ସେଟା ଫିଲୋସଫରଙ୍କୁ କହୁଥିଲେ ସାଇଣ୍ଟିଷ୍ଟ ବି କହୁଥିଲେ ଏୟାରପୋର୍ଟରେ କହୁଥିଲେ ରିପୋର୍ଟରରୁ କହୁଥିଲେ ଆମ ପ୍ରିଚିଂ କ'ଣ ଲୋକ ଦେଖି କଥାବାର୍ତ୍ତା କରିବା ଏଠି ଏଜୁକେଟେଡ଼ ଲୋକ ଅଛନ୍ତି ତାଙ୍କ ଏହା ଭାଇ ତ ପାଠ ପଢ଼ ଟଙ୍କା ପଇସା ରୋଜଗାର କର ଦ୍ୟାଟ୍ ଇଜ୍ ନଟ୍ ପ୍ରଭୁପାଦ ପ୍ରିଚିଂ ଏଇଥିପାଇଁ ମୁଁ କହୁଛି ପ୍ରଭୁପାଦ ରିଅଲ୍ ଫିଚର୍ ଯାହାକୁ ଦେଖୁଥିଲେ ସେ ଡକ୍ଟର ପଟେଲ ଗୋଟେ ଗୋଟେ ଖାଲି ପ୍ରଭୁପାଦ ନନ୍ ସେନ୍ସ ଦି ସାଇଣ୍ଟିଷ୍ଟ ଆର୍ ନନ୍ ସେନ୍ସ ନୋ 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 ମେନ୍ ସାଇଣ୍ଟିଷ୍ଟ ଆଡମିଟିଂ କୃଷ୍ଣ ଇଜ୍ ଦେୟାର ୟେସ୍ ବଟ୍ ଦେୟାର ଅଲସୋ ନନ୍ ସେନ୍ସ ପ୍ରଭୁପାଦ କେବେ ନନ୍ ସେନ୍ସ ୱାର୍ଡରୁ ମିନିମାଇଜ୍ ତଳକୁ କରନ୍ତିନି ଯିଏ କୃଷ୍ଣକୁ ଆଡମିଟ୍ କରୁନି ସେ କେବେ ମିନିମାଇଜ୍ କରିବେନି ଆମେ କହୁଛୁ ହଁ ଏ ଭଦ୍ର ଲୋକଟା ନାଇଁ ପ୍ରଭୁପାଦ କହୁଛି ନନ୍ ସେନ୍ସ କାରଣ ସେ ଜାଣିଛନ୍ତି କୃଷ୍ଣ କ'ଣ ଆଉ ତାଙ୍କର ଶକ୍ତି ସବୁଠୁ ବଡ଼ ଶକ୍ତି ହେଲା ଭଗବାନ ତାଙ୍କୁ କେମିତି ବ୍ୟବସ୍ଥା କରିଛନ୍ତି ଜଣେ ସାଧୁଙ୍କୁ ସାଧୁ ବୁଦ୍ଧି ଜ୍ଞାନ ବଳରେ ଯୋଜନା ବଳରେ ବଡ଼ ହୁଏନି ଯେତେ ଜଣ ସାଧୁ ଆଜି ହେଇଛନ୍ତି ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ପାଇଛନ୍ତି ତାଙ୍କ ଯୋଜନାରେ ହେଇନାହାନ୍ତି ମୁଁ ଆଜି ପଢୁ ଆସିଲା ବେଳେ ପଢୁଥିଲି ମୋତେ ଏବେ ଜଣେ ଜଷ୍ଟ ମାୟାପୁର ବହି ଉଠେଇଲେ ଏବେ ବି ଶିଖିଏ ମାତା ଜଣେ ପଠେଇଛନ୍ତି ପ୍ରଭୁପାଦଙ୍କର ଉପରେ ସବୁ ରଚନା କରିଛନ୍ତି ସବୁ ରିକଲେକ୍ସନ୍ କରୁଛନ୍ତି ସେ ଗୋଟେ କେଉଁ ମୁଁ ଆଡ୍ରେସ୍ ପାଇକି ସେ ପୋଷ୍ଟାଲରେ ପଠେଇଛନ୍ତି ମୁଁ ଦେଖିଲି କାଲି ଖୋଲିଲା ବେଳେ ପ୍ରଭୁପାଦଙ୍କୁ ପଢ଼ିବାରେ ମୁଁ ମୋତେ ମୋର ବି ଦରକାର ଥିଲା ପ୍ରଭୁପାଦଙ୍କୁ ପଢ଼ିବା ପାଇଁ ସେଠି ଶ୍ରୀଧର ମହାରାଜଙ୍କର ଇଣ୍ଟରଭ୍ୟୁ ସେ ନେଇଛନ୍ତି ଶ୍ରୀଧର ମହାରାଜ ସେ ବହୁତ କଲା ସେ ଆଡମିଟ୍ କରୁଛନ୍ତି ମୋର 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 ପ୍ରକୃତି ନୁହେଁ ବାହାରକୁ ଯାଇକି ମୁଁ ପ୍ରଚାର କରିବା କିନ୍ତୁ ମୁଁ ଯେତେବେଳେ ଅଭୟଚରଣ ଅଭୟ ବାବୁଙ୍କୁ ଦେଖିଛି ସେ ପ୍ରଥମରେ କୁହନ୍ତି ଆମେ ବାହାରକୁ ଯିବା ଚାଲ ଆମେ ଯିବା ପଲିଟିସିଆନ୍ ଲୋକଙ୍କୁ ଭେଟିବା ପ୍ରଭୁପାଦ ପ୍ରଥମରେ କୁହନ୍ତି ଚାଲ ଆମେ ଯିବା ଇଏ କୁହନ୍ତି କାହିଁକି ଆମେ ସେମାନେ ଆମିଷ ଖାଉଛନ୍ତି
ପ୍ରଭୁ କହିଲେ ନାଇଁ ନାଇଁ ଚାଲ ଆମେ ଯିବା। ସେ ଗୋଟିଏ କଥା କହୁଛନ୍ତି, ଯେତେବେଳେ ଅଭୟ କେଶବ ମହାରାଜ କହୁଛନ୍ତି, ମୁଁ ୱାଟର ଆସୋସିଏସନ୍ ପଢ଼ୁଥିଲି ଆଉ ନିଦ ଲାଗୁଛି ପଢ଼ିବା ବି ସମୟ ନାହିଁ, କେଶବ ମହାରାଜ କହୁଛନ୍ତି, ମୁଁ ଦେଖୁଥିଲି ସବୁବେଳେ ମୋ ଗୁରୁଦେବ ତାଙ୍କୁ ଗୋଟେ ସ୍ପେଶାଲ୍ ଆଟେନସନ୍ ରଖୁଥିଲି। ପ୍ରଭୁ ତିନିଥର କହିଛନ୍ତି ଶ୍ରୀଧର ମହାରାଜ ମୋତେ ସନ୍ନ୍ୟାସ ଦିଅ, ମୋ ଗୁରୁଦେବ ମୋତେ ଡ୍ରିମ୍ରେ ଆସୁଛନ୍ତି। କଲିକତାରେ ଥିଲାବେଳେ ପ୍ରଭୁ ତାଙ୍କୁ ଭକ୍ତିଆନ ଠାକୁର ତାଙ୍କୁ ଡ୍ରିମ୍ରେ ଆସୁଥିଲେ, ତୁମେ ଘର ଛାଡ଼, ତୁମେ ଘର ଛାଡ଼, ମୁଁ ସନ୍ନ୍ୟାସ ନିଅ, କେହି ତ୍ୟାଗ ଆଶ୍ରମ ଭଗବତ ପ୍ରେରଣା ବିନା ଗ୍ରହଣ କରେ ନା। ଆମେମାନେ ସଂସାର ପ୍ରୋବ୍ଲେମ୍ ପଡ଼ିକି ପଳେଇ ଆସୁଛେ, ଠିକ୍ ଅଛି, ଏଇଟା ବହୁତ ଭାଗ୍ୟ, ସଂସାର ବିରକ୍ତ ହେବା ଗୋଟେ ବହୁତ ବଡ଼ ଭାଗ୍ୟ, କିନ୍ତୁ କୃଷ୍ଣ ଯଦି ନ ବୁଝିପାରିବା ଆହୁରି ଅସୁବିଧା ହେଇଯିବ। କିନ୍ତୁ ପ୍ରଭୁ ଯେମିତି ଗୁରୁଦେବ ଘର ଛାଡ଼ିଥିଲେ, ଗୋପାଳ ତାଙ୍କୁ କହୁଥିଲେ ତୁମେ ସନ୍ନ୍ୟାସ ନିଅ, ପ୍ରଭୁପାଦ ତାଙ୍କୁ ତିନିବାର କି ତାଠୁ ଅଧିକ ଠାକୁର ଆସିଛନ୍ତି। ସେ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ଶ୍ରୀଧର ମହାରାଜଙ୍କୁ, ସେ ତ ମାନେ ତୁମେ ତାଙ୍କ ଗୃହସ୍ଥ ଅଛ, ତୁମର କେମିକାଲ ଫ୍ୟାକ୍ଟ୍ରି ଅଛି। ମହାରାଜ ଡରୁଥିଲେ ଇଏ କ'ଣ ହଠାତ୍ ଗୋଟେ ସନ୍ନ୍ୟାସ ନେଇଯିବେ, କ'ଣ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ପ୍ରଭୁପାଦ କହିଲେ ମୋ ଗୁରୁଦେବ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି। କିନ୍ତୁ କେଶବ ମହାରାଜ କହୁଥିଲେ, କାରଣ ସେ ତାଙ୍କୁ କହିଥିଲେ ଅଭୟ ତୁମେ ଚାହୁଁଛ ପ୍ରଚାର କରିବା ପାଇଁ, ଅନଲେସ୍ ୟୁ ବିକମ୍ ସନ୍ନ୍ୟାସୀ ନୂଆ ନୂଆ ଇୟର୍ ବଢ଼ବା, ନୂଆ ନୂଆ ଫଲୋ ହେବ। ସେ କହିଲେ ମୁଁ ତ ମିଶନକୁ କହିଛି, ମୋତେ କେହି ଦେଉନାହାନ୍ତି ସନ୍ନ୍ୟାସ, ଆଇ ୱିଲ୍ ଗିଭ୍ ୟୁ ସନ୍ନ୍ୟାସ। ସିଏ ନେଇଥିଲେ ଆଉ ସେ ପ୍ରଥମ ମାର୍କ କରିଥିଲେ ଭକ୍ତି ସିଦ୍ଧାନ୍ତ ସୋସ ଠାକୁର ପ୍ରଭୁପାଦଙ୍କର। ଗୋଟେ ଓଡ଼ିଆରେ କଥା ଅଛି ନା, ଷଣ୍ଢର ଜନ୍ମରୁ ବେକର ଜଟା, ଜାଣିଛନ୍ତି ନା? ବର୍ତ୍ତମାନ ଷଣ୍ଢ ଗୁଡ଼ା ଷଣ୍ଢ ନୁହନ୍ତି, ପିଲାକୁ ପଛରେ ବସନ୍ତି। ବର୍ତ୍ତମାନ ଯେଉଁ ଷଣ୍ଢ ସେଇଟା ଅଣ୍ଡିଆ ଗୁଡ଼ାକୁ ଷଣ୍ଢ କରୁଛନ୍ତି, କାହିଁ ଜଟା ନାହିଁ, ଷଣ୍ଢ ଗୋଟେ ମା' ପେଟରୁ ଜଟ ନେଇ ତିଆରି ହୁଏ। ଭଗବାନଙ୍କର ଯେଉଁ ନିଜ ଲୋକ ସେମାନଙ୍କର ସ୍ୱରୂପ ଶକ୍ତି ବୃତ୍ତିଟା ଥାଏ, ସେଥିରୁ ସେ କେବେ ତଳକୁ ଆସିବେନି। ଆମର ମାୟା ବୃତ୍ତିରୁ ଆମେ ସ୍ୱରୂପ ଶକ୍ତି ବୃତ୍ତିକୁ ଯିବା ପାଇଁ ଚେଷ୍ଟା କରୁ, ତା ଭିତରେ ଅବଷ୍ଟାକିଲ୍ ହେଉଛି ଆମର ସେନ୍ସେସ୍ ମାଇଣ୍ଡ, ଆମ ଲାଇଫ୍ ଷ୍ଟାଇଲ୍। ଆମେ ରହିଛେ ମାୟାରେ, କରୁଛେ ଭକ୍ତି, ଏଇଟା ସବୁବେଳେ ମନେ ରଖିବା ଦରକାର। ପ୍ରଭୁପାଦ ଜଣେ ପ୍ରଶ୍ନ କଲେ ନା, ପ୍ରଭୁପାଦ ସେ ଫଲ ଡାଉନ୍ ହେଇଗଲେ, ପ୍ରଭୁପାଦ ୟୁ ଆର୍ ଅଲୱେଜ୍ ଇନ୍ ମାୟା, ସମଟାଇମ୍ସ ଇନ୍ କୃଷ୍ଣ କନସିୟସନେସ୍। ବିଶ୍ୱରେ ଏଭଳି ଗୋଟେ ଉତ୍ତର ନାହିଁ ଯାହା ପ୍ରଭୁପାଦ ଦେଇନାହାନ୍ତି, ଆପଣ ସ୍କୁଟିନାଇଜରେ ପଢ଼ନ୍ତୁ ଜାଣିପାରିବେ। ଆମେ ମାୟାରେ ରହିକି ଭକ୍ତି କରୁଛେ, ଏଇଟା ମନେ ରଖିବାକୁ ପଡ଼ିବ। ସେମାନେ ଭକ୍ତିରେ ରହିକି ଏ ମାୟା ଜଗତରେ କିଛି କାର୍ଯ୍ୟ କରନ୍ତି, ଦ୍ୟାଟ୍ ଇଜ୍ ଡିଫରେନ୍ସ। ମାୟା ଜଗତରେ ଯେଉଁ ପ୍ରଚାର କରନ୍ତି, ଯାହା କିଛି କରନ୍ତି, ସେ ଭକ୍ତି ବୃତ୍ତିଟାକୁ ସେମାନେ ହରାନ୍ତିନି, କାରଣ ସେ ଜନ୍ମରୁ ଭଗବାନଙ୍କ ଶକ୍ତି ନେଇକି ଆସିଛନ୍ତି। ସେ ତ ହାରମୋନିଷ୍ଟ ପତ୍ରିକାରେ ପ୍ରଭୁପାଦ କହୁଛନ୍ତି, ମୁଁ ଯେତେବେଳେ ପ୍ରଥମେ ଗୋବର୍ଦ୍ଧନ ପରିକ୍ରମା ହେଉଥିଲା, ମୋର ଗୁରୁଦେବ ଆସିଥିଲେ ସେଠି, ପ୍ରଭୁପାଦ ଗୁରୁ ମହାରାଜ କହିଲେ ମୋତେ, ବହୁତ ଲୋକ କହିଲେ ଅଭୟ ବାବୁ, କାରଣ ପ୍ରଭୁପାଦ ବହୁତ 22% ଥିଲେ, କାରଣ ତ ଭଗବାନ ଏଇସବୁ ୱାର୍ଡ଼ ଲଗେଇ ହେବନି, ସମସ୍ତେ ହେଲ୍ପଫୁଲ୍ ଥିଲେ ଭାଇ, ସବୁ ବୈଷ୍ଣବମାନଙ୍କୁ ଡାକୁଥିଲେ, ରୁମ୍ ସେୟାର କରୁଥିଲେ, ମୋ ପାଖରୁ ରୁହ, ଭଗବାନଙ୍କ ଲୋକ ନା, ସେ ବହୁତ ଭଲ ପାଉଥିଲେ ବୈଷ୍ଣବମାନଙ୍କୁ, କାରଣ ସବୁ ବୈଷ୍ଣବମାନଙ୍କୁ ଇନଭାଇଟ୍ କରୁଥିଲେ, ଆସାମ ଗୁରୁ ମହାରାଜ ଆସିଛନ୍ତି। କହିଲେ ଦେଖିବା କ'ଣ ଗୋଟେ ପରିକ୍ରମା ଅଛି, ଦେଖିବା ଗୋବର୍ଦ୍ଧନ ପରିକ୍ରମା ପ୍ରଥମ ଥର ପାଇଁ ଆସିଥିଲେ, ସେ ଫଟୋ ବି ଦେଇଛନ୍ତି ସେ ବହିରେ। ସମସ୍ତ ପରିକ୍ରମାରେ ବ୍ୟସ୍ତ, କିନ୍ତୁ ପ୍ରଭୁପାଦ ଖବର ପାଇଲେ ଯେ ଗୁରୁଦେବ ମଥୁରାରେ ଯାଇ କଥା ଦେବେ, ସମସ୍ତ ପରିକ୍ରମା କରୁଛନ୍ତି, କେହି ଛାଡ଼ିକି ଯିବେନି। ପ୍ରଭୁପାଦ କହିଲେ ମୋର ଦି ସୋ କଲ୍ଡ ସାଇଟ୍ସ, ଏ ତଥାକଥିତ ମୋର ଦୃଶ୍ୟ ଦେଖିବା ଆବଶ୍ୟକ ନାହିଁ, ସେ ସାଧୁ କ'ଣ କହୁଛନ୍ତି ମୁଁ ଟିକେ ଶୁଣିବି। ପ୍ରଭୁପାଦ ସିଧା ଟାଙ୍ଗାରେ ବସିକି ମଥୁରା ଗଲେ, କି ସମସ୍ତ ପରିକ୍ରମା କରୁଛନ୍ତି ଗୋବର୍ଦ୍ଧନ। ସାଧୁଙ୍କର ଯେଉଁ ଦୃଷ୍ଟିପଥକୁ ଆସିବା ଜୀବନର ଗୋଟେ ସଫଳତା, ତାଙ୍କର ଯାହାକୁ ଆଇ ସାଇଟ୍ରେ ରହିବା, ଭିଜନରେ ରହିବା। ଭକ୍ତିଜାନ ସେ ଠାକୁର ପ୍ରଥମରୁ ପ୍ରଭୁପାଦଙ୍କ ଉପରେ ଯେମିତି ଲେନ୍ସ ପକାନ୍ତି, ସେ ରଖିବେ, ସେଇଠି ଦୀକ୍ଷା ନେଲେ, ତାପରେ ଯେତେବେଳେ ଭକ୍ତିଜାନ ଠାକୁର ଦେଖନ୍ତି ବ୍ୟାସ ପୂଜାରେ ପ୍ରଭୁପାଦ ଆର୍ଟିକିଲ୍ ଲେଖନ୍ତି, ଏତେ ସୁନ୍ଦର ଆର୍ଟିକିଲ୍ ଲେଖନ୍ତି, ଭକ୍ତିଜାନ ଠାକୁର ଥରେ କହିଲେ ଅଭୟ ବାବୁଙ୍କୁ କୁହ ମୋର ହାରମୋନିଷ୍ଟ, ହାରମୋନିଷ୍ଟ ଆପଣ ପଢ଼ିବା ଦରକାର, ସେ ଇଂଲିଶ ୱାର୍ଡ଼ ବୁଝିବା ବି କଷ୍ଟ ମୋ ପାଖରେ ଅଛି, ମୁଁ ବୁଝିବି ପାରୁନି କେତେ ଡିକ୍ସନାରୀ ଭଲ କରିବ। ହାରମୋନିଷ୍ଟରେ ସ୍ୱାମୀ ଅଭୟଙ୍କୁ କୁହ ସେ ଲେଖିକି ଦେବେ। ପ୍ରଭୁପାଦଙ୍କର ଦୁଇଟା ଆର୍ଟିକିଲ୍ ଗୋଟେ ହାରମୋନିଷ୍ଟ ପତ୍ରିକାରେ ପୁରା ଆନ୍ଦୋଳନ ତିଆରି କରିଥିଲା, ଦୁଇଟା ଆର୍ଟିକିଲ୍ ଲେଖିଥିଲେ, ଦୁଇଟା ପାଠ କରିକି, ଚିକେନ୍ ଫିଲୋସଫି, ରାମକୃଷ୍ଣ ମିଶନ, କାରଣ ବହୁତ ସେମାନେ ପ୍ରମିନେଣ୍ଟ ଥିଲେ ନା, ଏବେ ବି ପ୍ରମିନେଣ୍ଟ ଅଛନ୍ତି।
ଚିକେନ୍ ଖାଉଛନ୍ତି, ଚିକେନ୍ ମାରିକି ଖାଉଛନ୍ତି, କି ତାଙ୍କ ଫିଲୋସଫି ବିଶ୍ୱଗ୍ରହଣ। ପ୍ରଭୁପାଦ ଦୁଇଟା ଲେଖିଥିଲେ, ଏ ରାମକୃଷ୍ଣ ମିଶନ, ଏ ବିବେକାନନ୍ଦଙ୍କ ଉପରେ। ଭକ୍ତିଜାନ ଠାକୁର ପଢ଼ିଲେ ଏତେ ଓଭର ପ୍ଲିଜ୍ ହେଇଗଲେ, କହିଲେ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ତୁମେ କହିଦିଅ। ଆସିଷ୍ଟାଣ୍ଟ କହିଲେ ଅଭୟ ସବୁବେଳେ ରାଇଟିଂ ଦେବା ଦରକାର, ଆଉ ତା ଲେଖା ଉପରେ କିଏ କରେକ୍ସନ୍ କରିବେନି, ତା ଲେଖାରେ କରେକ୍ସନ୍ ମୁଁ ଦେଖିବି। କାରଣ ପ୍ରଭୁପାଦଙ୍କର ଯେଉଁ ଆସିଷ୍ଟାଣ୍ଟ ମାନେ ରହୁଥିଲେ, ଅଛନ୍ତି ସବୁ ଆସିଷ୍ଟାଣ୍ଟ, ତାଙ୍କ ନାଁ ଜାଣିଛି, ସେମାନେ କରେକ୍ସନ୍ କରୁଥିଲେ, ଦେ ଆର୍ ସାନ୍ସିଟ୍ କ୍ଲାସ୍। କିନ୍ତୁ ଠାକୁର କହିଥିଲେ ନାହିଁ, ଅଭୟଙ୍କର ଲେଖା ଉପରେ କିଏ ହାତ ଲଗେଇବେନି, ଯଦି କିଛି ତ୍ରୁଟି ହୁଏ ମୁଁ ଅଭୟଙ୍କୁ କହିବି। ପ୍ରଭୁପାଦଙ୍କର ଯେଉଁ ଶକ୍ତି, ଗୁରୁ ଶକ୍ତି, ପରମ୍ପରାର ଶକ୍ତି, ଭଗବାନଙ୍କର ଶକ୍ତି, ଆପଣ ଆପଣଙ୍କୁ ଦେଖନ୍ତୁ, ଆମେ ଭାରତୀୟ ଲୋକ, ଆମ ବାପା ମା ଭକ୍ତର ଛୁଆ ଭକ୍ତ ହଉନି, ଭକ୍ତର ଛୁଆ ମାଳା ଜପ କରେ ତା ବେକର, ମାନେ ମାଳା ପକେଇବା ଛାଡ଼, ତା ବେକରେ କାନ୍ଧରେ ହାତ ପକେଇଲେ ମାଳା ଜପ କରୁନି। ଆମେରିକାନ ଲୋକ ମୁଁ ସେ ଆଟ୍ରାକ୍ଟ କରିଦେଇଥିଲି, ତାଙ୍କ ପାଖରେ କୃଷ୍ଣ ଥିଲେ, ଭଗବାନ ଥିଲେ, ଏଇଟା ଛୋଟ ଜିନିଷ ନାହିଁ। ଆଉ ସବୁଠୁ ବଡ଼ ମୋତେ ଆଶ୍ଚର୍ଯ୍ୟ ଲାଗେ, ଆମର ଇସ୍କନର ସମସ୍ତ ଭକ୍ତଙ୍କର କିଛି ପ୍ଲାନ୍ ଅଛି, ବିଶେଷ କରି ଗୃହସ୍ଥ ଭକ୍ତମାନଙ୍କର ପ୍ଲାନ୍ ଅଛି, ସେଇଟା ରଖିବି, ଗୋଟେ ଫ୍ଲାଟ୍ କରିବି, ମନ୍ଦିର ପାଖରେ ରହିବି, କେମିତି କ'ଣ କରିବି ବଞ୍ଚିବି, କାରଣ ମୋତେ ଗୃହସ୍ଥ ଜୀବନ ବହୁତ କଷ୍ଟ, ବ୍ରହ୍ମଚାରୀ ବି ଓରେଟ୍ ମୁଁ କେଉଁଟା ଭୁଲ ରହିବି। କିନ୍ତୁ ପ୍ରଭୁପାଦଙ୍କର ଏତେ ଗୋଟେ ଶକ୍ତି ଥିଲା, ତାଙ୍କର ଶିଷ୍ୟମାନେ କେବେ ତାଙ୍କ ଭବିଷ୍ୟତ ଚିନ୍ତା କରୁନାହାନ୍ତି, କେବଳ ପ୍ରଭୁପାଦଙ୍କର ଗୋଟିଏ କଥା କହୁଥିଲେ, ବୁକ୍ସ ଧର ଆଜି ଲଣ୍ଡନ ଯାଅ। ଯେତେବେଳେ ପଠାଉଛନ୍ତି, ମୁଁ ପଢ଼ୁଥିଲି, ଯେତେବେଳେ ପଠାଉଛନ୍ତି କ'ଣ ତାଙ୍କ ନା, ଆମର ହରିକେଶ ମହାରାଜ ୟୁରୋପ, ଏଣେ ଭବାନନ୍ଦ ସ୍ୱାମୀ ମହାରାଜଙ୍କୁ ପଠାଉଛନ୍ତି ଆଫ୍ରିକା, ଆଫ୍ରିକା ଭାରି ଡେଞ୍ଜର ଜାଗା, ସେତେବେଳେକାର ଆଫ୍ରିକା, ଏବେକାର ଆଫ୍ରିକା ତ ପଶିପାରିବେନି ଆପଣ, ମ୍ୟାକ୍ସିମମ୍ ଟାଇମ୍ ଚୋରି ଡକା। ଭବାନନ୍ଦ ସ୍ୱାମୀ ଡରୁଥିଲେ, ଯିବି ଏଠି କିଏ ଶୁଣିବ, ମୁଁ ଏକୁଟିଆ ଫରେନର୍କୁ ସେମାନେ ବେଶୀ ଘୃଣା କରନ୍ତି, କାରଣ ସେତେବେଳେ ବର୍ଣ୍ଣଭେଦ ଥିଲା। ପ୍ରଭୁପାଦ କହୁଛନ୍ତି ଦେଖ, ଆଉ ଜଣେ କାହାକୁ ଲେଟର ଲେଖିଛନ୍ତି, ସେ ଫେଟ ବି ହେଇଥାନ୍ତି, ଏବେ ପଢ଼ୁଥିଲି ଜାପାନୀ, ଜାପାନ ଯାଇଛନ୍ତି, ସେ ଲେଖୁଛନ୍ତି ପ୍ରଭୁପାଦ ଏଠି ପିଚିଂ କରିହେବନି, ଜାପାନ ଲୋକମାନେ ବହୁତ ଫ୍ୟାମିଲି ଆଟାଚ୍ ପର୍ସନ୍, ସେମାନେ ଲାଙ୍ଗୁଏଜ୍ ବୁଝୁନାହାନ୍ତି। ପ୍ରଭୁପାଦ କହିଲେ, ମୁଁ ଯେତେବେଳେ ତୁମ ଦେଶକୁ ଆସିଥିଲି, ମୁଁ ଗୋଟେ ଫରେନର, ମୁଁ ତୁମ ଦେଶକୁ ଆସିଥିଲି, ମୁଁ ତୁମ ଦେଶର ଫରେନର, ତୁମେମାନେ ମୋ ଲାଙ୍ଗୁଏଜ୍ ବୁଝ ନା, ମୁଁ ସ୍ୱର୍ଗସ୍ୱ ନଷ୍ଟ ଗାଉଥିଲି, ହରେ କୃଷ୍ଣ ମହାମନ୍ତ୍ର କରୁଥିଲି, ନମଃ ବିଷ୍ଣୁପଦାୟ ଭକ୍ତି ସିଦ୍ଧାନ୍ତ ତୁମେ ବୁଝୁଥିଲ କି? ପ୍ରଭୁପାଦ କହୁଛନ୍ତି, ଆମେ ଲୋକମାନଙ୍କ ପାଇଁ କରୁନା, ଆମେ ଖ୍ରୀଷ୍ଟ ପାଇଁ କରୁଛେ, ସିମ୍ପଲି ତୁମେ ବସି କୀର୍ତ୍ତନ କର, ମୁଁ ଯେତେବେଳେ ଆସିଥିଲି ହଳ କର୍ତ୍ତାଳ ଧରି ଆସି, ମୁଁ ସିମ୍ପଲି କୀର୍ତ୍ତନ କରି, କୃଷ୍ଣ ଶୁଣିଲେ ତୁମକୁ ପଠେଇଲେ। ପ୍ରଭୁପାଦ ଆମେରିକା ଲୋକମାନେ ଏ କଥା କହୁଥିଲେ, ଆଉ ନ୍ୟୁ ମ୍ୟାରିଡ଼୍ କପୁଲ ମାନଙ୍କୁ, ତାଙ୍କର ଗୋଟିଏ ଥିଲା ବ୍ରହ୍ମଚାରୀ ଭଳିଆ ବ୍ୟୟ, ଆଉ କିଛି ନଥିଲା, ଆଉ ପ୍ରଭୁପାଦ ବୁକ୍ସ, ଆଉ ରହୁଥିଲେ କେଉଁଠି ମନ୍ଦିରରେ, ସ୍ୱାମୀ ରହୁଥିଲା ବ୍ରହ୍ମଚାରିଣୀ ଆଶ୍ରମରେ, ଏ ବ୍ରହ୍ମଚାରୀ ଆଶ୍ରମରେ, ସ୍ତ୍ରୀ ରହୁଥିଲା ବ୍ରହ୍ମଚାରିଣୀ ଆଶ୍ରମରେ, ସକାଳୁ ବାହାରିବ ଗୋଷ୍ଠୀ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଯିବେ, ଆସିକି ରହିବେ, ପକେଟ୍ ମନି ଜିରୋ, ଏହି ପ୍ରଭୁପାଦଙ୍କ ଶକ୍ତି। ଆଉ ଆଜି ଆମେ ହଜାର ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କର ଯୋଜନା, ମୁଁ ଭଜନ କେଉଁଠି କରିବି, ବୃନ୍ଦାବନରେ କରିବି, ମାୟପୁରରେ କରିବି, ପୁରୀରେ କରିବି, ମୋର ପ୍ଲାନ୍ ସବୁ ପ୍ଲାନ୍ ହେଇଗଲାଣି, ସାଧୁ ପାଇଁ କିଛି ପ୍ଲାନ୍ ନାହିଁ। ଜୀବନର ସଫଳତା ଏମିତି ମିଳେ ନା, ଏ ବହୁତ ସିକ୍ରେଟ୍ ପଏଣ୍ଟ, ଜୀବନରେ କେବେ ସଫଳତା କାହାକୁ ମିଳେ ନା, ଯିଏ ଗୁରୁକୃଷ୍ଣଙ୍କ ପାଇଁ କିଛି କରିଛନ୍ତି ଗୁରୁଦେବ ସଫଳ କୁହନ୍ତି, ଯିଏ ଏତେ ଦାୟିତ୍ୱ ନେବ, ଯିଏ ଏତେ ଗୁରୁକୃଷ୍ଣ ପାଇଁ କାର୍ଯ୍ୟ କରିବ, ସିଏ କୃପା ପାଇବ, କୃପାଟା ତୁମକୁ ଏମିତି ମିଳିଯିବନି, କୃପା ଏଭଳି ଜିନିଷ ନୁହେଁ, ତୁମେ କେତେ ଟାସ୍କ ନେଉଛ, ତୁମର ହୃଦୟଟା କେତେ, ଡୋଣ୍ଟ ବି ଏ ଇଜି ଗୋଇଙ୍ଗ ପର୍ସନ୍। ସେଥିପାଇଁ ପ୍ରଭୁପାଦ ଆଜି କହୁଥିଲେ ନା, ଏ ତିନିଟା ଜିନିଷ ସମସ୍ତେ ଜାଣୁଛନ୍ତି, କିଶୋର ବୈଷ୍ଣବ ନେମ୍ ଫେମ୍ ପ୍ରେଷ୍ଟିଜ୍ ଆଣ୍ଡ ଆଡ୍ରେସନ୍, ମୋତେ ଲୋକ ଜାଣନ୍ତୁ, ଦେଖନ୍ତୁ ଏଇ ଗୋଟେ ଦିନ ୟୁଟ୍ୟୁବ୍ ଯୋଗ ଚାଲିଲା, ହଜାର ହଜାର ଲୋକ ମୋତେ ଜାଣନ୍ତୁ, ଷ୍ଟପ୍ ଅଲ୍ ଦିସ୍ ଥିଙ୍ଗସ୍, ଫାଷ୍ଟ ୟୁ ହାଭ୍ ଟୁ ରିଡ୍ ପ୍ରଭୁପାଦ ବୁକ୍ସ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ାବ, ପ୍ରଭୁପାଦଙ୍କ ପ୍ରିନ୍ସିପଲ୍ ରୁହ, କାହାର କଥା ବି ଶୁଣିବା ଦରକାର ନାହିଁ, ଅନ୍ଲେସ୍ ୟୁ ଆର୍ କନ୍ଭିନ୍ସ ଦ୍ୟାଟ୍ ପ୍ରଭୁପାଦ ଇଜ୍ ଏ ପିଓର ଡିଭୋଟିଜ୍, ହିଜ୍ ଫିଲୋସଫି ଇଜ୍ ଆବ୍ସୋଲ୍ୟୁଟ୍ ନେସେସରି ଇନ୍ ମାଇ ଲାଇଫ୍, ତୁମେ ପଢ଼ନି, ଆଉ ଯାହା କଥା ଶୁଣି ତୁମେ ଭଟକିବ, କାହିଁକି ମନେ ରଖ, ଜଳଟା ସ୍ୱାଦ ହୁଏ ପାତ୍ର ଜଳ, ବୁଝିପାରୁଛନ୍ତି, ତମ୍ବା ପାତ୍ର ଜଳ, ମାଟି ପାତ୍ର ଜଳ, ସୁନା ପାତ୍ରରେ ଜଳ, ରୂପା ପାତ୍ରରେ ଜଳ, ଜଳର ଟେଷ୍ଟ ଅଲଗା, ସମାନ ଜଳ ଭରି କରିବେ, ସେ ଟେଷ୍ଟ
ଅଲଗା ହେଇଯାଉଛି କାହିଁକି ଅଲଗା ହେଇଯାଉଛି ତାର ପାତ୍ରର ଗୁଣ ରହିଛି ଜଳାଟି ପରିବର୍ତ୍ତନ ହେଇଯାଉଛି ସେଭଳି ଜ୍ଞାନଟା ନଲେଜଟା ପାତ୍ର ହିସାବରେ ପରିବର୍ତ୍ତନ ହେଇଯାଏ ସେଟା ଇନ୍ଫ୍ଲୁଏନ୍ସ ପକେଇବ ଆମର ସ୍ୱର୍ଣ୍ଣ ଜଳ ଦରକାର ଭାରତ ଓଡ଼ିଶାର ଲୋକମାନେ ଦେଖିବେ ଇଣ୍ଡିଆର ଲୋକ ଭାରତୀୟ ଲୋକ ଜାଣନ୍ତି ଓଡ଼ିଶାର ଲୋକମାନେ ସୁନା ମଧ୍ୟ ପିନ୍ଧନ୍ତି କିଏ ମାତ୍ର ପିନ୍ଧନ୍ତି ପୁରୁଷ ଲୋକମାନେ ସେଥିରେ ମୁଦି ଦିଆଯିବ ଜୁଇଁକି ସ୍ୱର୍ଣ୍ଣ ଡାଣ ହାତରେ ପିନ୍ଧିବେ କାହିଁକି ସେଟା ଟ୍ରଷ୍ଟ କରିବା ଦରକାର ଅଛି ଏଇଟା ଗୋଟେ ସାଇନ୍ସ ସ୍ୱର୍ଣ୍ଣଟା ଯେତେବେଳେ ଯିବକୁ ଯିବ ଡାଇଜେସନ୍ ପାୱାର ବଢ଼ାଏ ମାଆମାନେ କାହିଁକି ନାକରେ କାନରେ ପିନ୍ଧନ୍ତି ତା'ର ସାଇନ୍ସ ଅଛି ଆପଣ ପଢ଼ିଲେ ଆମେ ଜାଣିନାହାନ୍ତି ସ୍ୱର୍ଣ୍ଣର ଗୁଣ ରହିଛି ସେ ପାତ୍ରତାକୁ ପରିବର୍ତ୍ତନ କରୁଛି ସେଭଳି ଯାହାର ଯେତିକି ପାତ୍ରତା ଯାହାର ଯେତିକି ଅଧିକାର ତା'ର ଜ୍ଞାନ ସେଭଳି ୱେଭ୍ ଟକିଂ ୱେଭ୍ ପ୍ରିଚିଂ ୱେଭ୍ ରିପ୍ରେଜେଣ୍ଟେସନ୍ ଦ୍ୟାଟ୍ ଇଜ୍ ମେ ବି ଡିଫରେଣ୍ଟ ସେ କେମିତି ପ୍ରେଜେଣ୍ଟ କରୁଛି ଇଟିଂ ସ୍ଲିପିଂ ମେକିଂ ଡିପେଣ୍ଡିଂ ଆହାର ନିଦ୍ରା ଭୟ ମୈଥୁନକୁ ଆପଣମାନେ 150 ଭକ୍ତ ଅଛନ୍ତି ସମସ୍ତଙ୍କୁ କହିବି କୁହ ସମସ୍ତେ ଅଲଗା ଅଲଗା ପ୍ରେଜେଣ୍ଟେସନ୍ କରିଦେବେ ବଢ଼ିଆ ଲାଗିବ 150 ନୂଆ ଫିଲୋସଫି ଆପଣ ପାଇଯିବେ ବଟ୍ ଦ୍ୟାଟ୍ ଇଜ୍ ନଟ୍ ଫ୍ୟାକ୍ଟ ଆମେ ତାକୁ ପ୍ରେଜେଣ୍ଟ କରୁଛେ ଇଟିଂ ସ୍ଲିପିଂ ମେକିଂ ଡିପେଣ୍ଡିଂ କିନ୍ତୁ ଖାଇଲା ବେଳେ ଇଟିଂ ସ୍ଲିପିଂ ମେକିଂ ଡିପେଣ୍ଡିଂ ସବୁ ଭୁଲିଯାଉଛି ଇଟିଂ ସ୍ଲିପିଂ ଅଧିକା ଭୋଜନ କରିବା ଉଚିତ ନୁହେଁ ଯୁକ୍ତାହାର କିନ୍ତୁ ଆହାର କଲାବେଳେ ଯୁକ୍ତାହାର ବୁଦ୍ଧି ରହୁଛି କି ଅଧିକ ପ୍ରିଚିଂ କଲାବେଳେ କହିବା ସ୍ଲିପିଂ ଅଧିକା ଶୋଇବା ଉଚିତ ନୁହେଁ କିନ୍ତୁ ମଙ୍ଗଳାରତୀ ଆସିଲା ବେଳକୁ ବେଲ୍ ବାଜିଲା ବେଳକୁ ଉଠୁନି ପାତ୍ରତା କ'ଣ ଆମର ପାତ୍ରତା କ'ଣ ପାତ୍ରତା ହେଉଛି ଇମ୍ପୋର୍ଟାଣ୍ଟ ଆଉ ସେଇଟା ସେ ତିଆରି କରିପାରନ୍ତି ଅଧିକାରର ପରିବର୍ତ୍ତନ କେବେ ଜୀବର ହୁଏ ନା ମହାନ୍ତ ଗୁରୁମାନଙ୍କର କୃପା ଗୋଟେ ଜୀବର ଅଧିକାରକୁ ପରିବର୍ତ୍ତନ କରେ ଆଉ ଅଧିକାର ନହେଲେ ତୁମେ ଯେତେ ଉଚ୍ଚ ସ୍ଥାନକୁ ଗଲେ ଅର୍ଜୁନ ଯେମିତି ଯାଉଥିଲୁ ସନ୍ନ୍ୟାସୀ ହେବି ଭଗବାନ ସବୁଥିରୁ କଣ୍ଡେମ୍ କଲେ ନ ଏଇଟା ତୁମର ଅଧିକାର ତୁମ କର୍ମାଧିକାରଟା ଆଉ ଗୁରୁଦେବ ଆମକୁ କହିଛନ୍ତି ଆମ ଆଖି ଦେଖି ଦେଇଯାଇଛନ୍ତି କାରଣ ସେ ପ୍ରଭୁପାଦଙ୍କୁ ଚିହ୍ନିଛନ୍ତି ଆମେ କେହି ବି ଆମକୁ ପରାସ୍ତ କରିପାରିବେନି ଫିଲୋସଫିକାଲି ଗୋଟେ 100% ଆମେ ସାଧୁଙ୍କୁ ତୁ ଶୁଣିଛୁ ୟୁ କ୍ୟାନ୍ ନଟ୍ ବାୟସ୍ ଅସ୍ ତୁମେ 1000 ଫିଲୋସଫି କୁହ 1000 ତୁମର ଭିୟର୍ ହୁଅନ୍ତୁ ୟୁ କ୍ୟାନ୍ ଡିଫିଟ୍ ଅସ୍ ବିକଜ୍ ତୁମ ଅଧିକାରଟା ତୁମେ ଜାଣିନ ଗୁରୁଦେବ କୁହନ୍ତି 99% କଳିଯୁଗରେ ୟୁ କ୍ୟାନ୍ ନଟ୍ ପରଫର୍ମ ଭଜନ ମୋ ଗୁରୁଦେବ କୃପା ମୋ ଗୁରୁଦେବ ସେଥିପାଇଁ ବୁକ୍ ଡିସିସନ୍ ଲାଇଫ୍ ମେମ୍ବରସିପ୍ ଆମେ ସ୍ୱୀକୃତିଟା ଆପଣଙ୍କର ଦେଲା ନାହିଁ ଆପଣ ମନ କେମିତି ଭଜନ ରହିବ ଆପଣ କେଜଣ ଆସିବେ ମୋ କତିକି ଆସୁଛନ୍ତି ମୁଁ ଆପଣ ଖାଇବାକୁ ଦେବି ରୋଷେଇ କରି ଖାଇବାକୁ ଦେବି ଆସିଲେ ଭଜନ କରିବେ ମୋବାଇଲ୍ ଛାଡ଼ିବେ ଭଜନ କରିବେ କିଛି କରିବେନି ଆଉ ଗୁରୁକୁ ଆଟେଣ୍ଡ କରିବେ ଆସ କେଜଣ ଭଜନ କରିବେ କରିଦେବେ ଭଜନ ମାସେ ମୁଣ୍ଡ କାମ କରିବନି ତୁମ ସ୍ୱୀକୃତି ନାହିଁ ସ୍ୱଳ୍ପ ପୂର୍ଣ୍ଣମତା ଆମ ରାଜନ ବିଶ୍ୱାସ ନହିବ ଯାହା ଏତେ ଭଜନ କରିପାରିବନି କର୍ମାଧିକାରୀ ତୁମେ ସେଥିପାଇଁ କୃଷ୍ଣଙ୍କ ପାଇଁ କର୍ମ କର ସେ ଯୁଗାଚାର୍ଯ୍ୟ ଆଉ ଗୁରୁଦେବ ଆମକୁ ଗୋଟିଏ ଦିନ ଛାଡ଼ୁ ନଥିଲେ ଏବେ ତ ବ୍ରହ୍ମଚାରୀ ମୁଁ କ'ଣ ଟାୟାର୍ଡ଼ ହେଇଗଲି ଗୋଟିଏ ଦିନ ଆଗରୁ ଆସିଲେ ପଚାରେ କାହିଁକି ଆସିଲ ଯାଅ କାରଣ ଆମେ ସ୍ୱୀକୃତିରେ ପାଇବା ନା ସାଧୁଙ୍କର କୃପାଟା ପାଇଲେ ଅଧିକାର ପରିବର୍ତ୍ତନ ହେବ ତୁମେ କେତେ ପଢ କେତେ ଭଜନ କର ତୁମେ ପ୍ରାକୃତ ଭୂମିକାରେ କରୁଛ ଘୁରି ଫେରିକି ପୁଣି ସେଠିକି ପଳେଇ ଆସିବ ସେ ବିଷକୁ ପଳେଇ ଆସିବ ଆଉ ବିଷକୁ ଆସିବା ଭିତରେ 3 ଜିନିଷକୁ ଆସିବ ମନେ ରଖ ମନ ତୁମେ କିସେର ବୈଷ୍ଣବ ପ୍ରଭୁପାଦ କେତେ ସୁନ୍ଦର ଏ 3 ଜିନିଷ ବିଶ୍ୱରେ ସମସ୍ତେ ଚାହୁଁଛନ୍ତି କ'ଣ ପ୍ରତିଷ୍ଠାର ଘରେ ନିର୍ଜନର ଘରେ ତବ ହରିନାମ କେବଳ କର୍ତ୍ତବ୍ୟ ଆମେ ସମସ୍ତେ ଚାହୁଁଛେ ଲୋକ ମୋତେ କୁହନ୍ତି ଗୋଟେ ଭଲ ଡିଭୋଟି ମହାରାଜ ଗୋଟେ ବହୁତ ସୁନ୍ଦର ପ୍ରିଚର ସେ ଗୋଟେ ଭଲ ଡିଭୋଟି ଏଇଟା ଆମର ଲକ୍ଷ୍ୟ ଆମର ଆୱାର ଆକ୍ଟିଭିଟିଜ୍ ବେଷ୍ଟ ଅନ୍ ନେମ୍ ଫେମ୍ ପ୍ରେଷ୍ଟିଜ୍ ଆଣ୍ଡ ଆଡ୍ରେସନ୍ ଆମେ ମାୟାରୁ ମୁକ୍ତ ନୁହେଁ ସେଥିପାଇଁ ଅଧିକାରଟାକୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଭୁପାଦ ସେ ଜିନିଷଟା କରିଛନ୍ତି ପ୍ରଭୁପାଦ ସେଟା କହୁଥିଲେ ଆପଣ ପଢ଼ନ୍ତୁ ପ୍ରଭୁପାଦ ଜିନିଷକୁ ପଢ଼ିବା ଦରକାର ଆଉ ବର୍ତ୍ତମାନ ଆବସଲ୍ୟୁଟଲି ନେସେସରି ଟୁ ପ୍ରିଚ୍ ଆବାଉଟ୍ ପ୍ରଭୁପାଦ ଫିଲୋସଫି କାରଣ ମୁଁ କେତେବେଳେ ପ୍ରିଚିଂ କରୁଥିଲି ଲୋକମାନେ ପ୍ରଭୁପାଦ ଜାଣିନଥିଲେ ଆମେ ସବୁ ବିଭିନ୍ନ ନୀତି ବିଭିନ୍ନ ପୁରାଣ ଜିନିଷ କଥା କହୁଥିଲୁ ଦ୍ୟାଟ୍ ଇଜ୍ ନଟ୍ ନେସେସରି ନା ବର୍ତ୍ତମାନ ଇସ୍କନ୍ରେ ବହୁତ ଭକ୍ତ ହେଇଗଲେଣି ଦେ ହାଭ୍ ଟୁ ନୋ ଦି ଫିଲୋସଫି ଅଫ୍ ପ୍ରଭୁପାଦ ସେତେବେଳେ ବାହାର ଲୋକଙ୍କୁ ଆମେ ଷ୍ଟୋରୀ କଥା କହିବା କିନ୍ତୁ ଇସ୍କନ୍ ଭକ୍ତ ପ୍ରଭୁପାଦଙ୍କୁ ଜାଣିବା ଦରକାର ଅଥବା ସେ ମିସ୍ଗାଇଡ୍ ହେବେ ସେ କହିବେ ବ୍ରଜର ସେ ବାବା ଭଜନ କରୁଛନ୍ତି ସେ ବଡ଼ ସେ ଏଇଆ ବଡ଼ ସେ ତା ବଡ଼ ମୁଁ ଯିବି ଭଜନ କରିବା ନାଁରେ ମାୟାର ପଶିବି ଅଧିକାର ଜାଣିନାହାନ୍ତି ନା କିଏ ମୁଁ ତା ଗୋଟେ କହୁଥିଲେ ପ୍ରଭୁପାଦ ସୁନ୍ଦର କଥାଟା କହୁଥିଲେ ବୃନ୍ଦାବନ ଯେତେବେଳେ ପ୍ରଭୁପାଦ କହୁଥିଲେ ତାଙ୍କ ଗଡ଼ ବ୍ରଦର କଥା କହୁଛନ୍ତି ପ୍ରଭୁପାଦ ସେ କହିଲେ ମୋ ଗଡ଼ ବ୍ରଦର ମୋ ଗୁରୁଦେବ ପ୍ରଥମେ ତାଙ୍କୁ ହେଡ୍ସ କରିବେ
प्रपद बहुत पक्का लोक कि समस्त भारतवर्ष से गोटे बहुत बड़े स्टोलर्स प्रभुपत कह रिमार्क दिस गाय प्रभुपत को दिस गाय फ्रम बिगनिंग माइ गुरु महाराज हैपी सी कौन कले वृंदावन रे सीभियर अस्टियर कले चारि वर्ष पूरा गुंफार रही भजन कले से चारि वर्ष भजन पर राधारणी धाम से मेटेरियाल इनपुट सीट खुले प्रभुपत कहे एतिक भजन रड़ एति तुम्हें जिते बड़ कार्य कर मन रख अधिकार परिवर्तन हो पार नहीं सब प्रिंसिपल जान थो किसी कर समस्त के प्रिचिंग कर निज कम किसी पांच पैसा लगे कारण तुम अधिकार से आम कि पंडित आम सब जानूचे कर भूल कौटा जाचे छाड़ पार नहीं ठीक कौटा जाचे करें ये पंडित आम ए प्रिचर से सब बड़े आम अच्छा जन प्रश्न कर वैष्णव फिलोसफी हिसाब से वर्तमान जी गुरु आध्यात्मिक गुरु सी है समस्त गुरु परंपरार प्रतिनिधि तर आम प्रभु कहीं इंपोर्टेन्स दे जन प्रश्न कर तुम कौन भक्तिचंद ठाकुर के इंपोर्टेन्स दौ कि आर्गुमेंट गुड़ा आम पाखक आम पाक आस आप भागवत कथ कह आप प्रोमिनेंट कर प्रभुपद को बाहर मठर लोक मैंने पचार सब आंसर दिए भागवत कौन प्रोमिनेंट सुखदेव को समय क्या प्रोमिनेंट कर प्रोमिनेंट कर देखे क्या कृष्ण को अरे सुखदेव जो प्रवचन दौर से रेफर कर देख तुम्हें मतलब जो प्रश्न कर ब्रह्मा से नारद को कहते प्रोमिनेंट क्या कले भक्त को भक्त नलेज भक्त ज्ञान भागवत है भक्त प्रधान ग्रंथ भगवान जो मत दे जदुराज अवधूत संवाद कहते भगवान निज मत देना भागवत जिते भगवान मत दे भक्तर मत पर मत दे पूर्वा भाई लोकर मत को भगवान ऐलगीता कही सारापर कौन शुणुना पूर्वा कौन कहले प्रिचर एटा क्वालिटी से सबुबले चाहिए भक्तर मतटा को स्थापन करेंगे प्रभुपाद कौन कहते हैं ये बेस्ट क्वालिटी प्रभुपाद डिपोटी में प्रभुपाद भक्त मान शिष्य मान आम जो प्रश्न करमर तो गुरु अच्छा आम प्रभुपाद कहीं इंपोर्टेंस दूँ एट परंपरा सिस्टम भी नुहे आपड़ जिते चाहिए भी प्रभुपाद सहित कलेक्ट कनेक्ट हो पारे मुझे खोल कहे भूल भूल बुझीपारती आम जमी कौन आम गुरुदेव व्यास पूजा जमी खुशी हो निज निज गुरु व्यास पूजा जमी आरेजमेंट करे प्रभुपाद स्पिरीट आसमें तो निज गुरु व्यास पूजा छुट्टी नहीं पड़े आस प्रभुपाद व्यास पूजा कहीं छुट्टी नहीं आसमें जिते कह पार कि कहीं इंपोर्टेन्स दि जा वर्तमान गुरु परंपरार गुरु आचार्य प्रतिनिधि कि प्रभुपाद कहीं इंपोर्टेन्स दि जाए कहले देखिए फिलोसफी मुझे डिफिट करदेव कि प्रभुपाद गोटे शब्द को सब मन रखिए प्रभुपाद कह माइ टीचिंग्स दिस इस्कॉन विल स्टे फॉर 10,000 इयर्स 10,000 वर्ष भितर कौन सी परंपरा आचार्य टीचिंग को आपने एस्टाब्लीश करें ना कारण कलिजुग लोक मान स्टैंडार्डा इस्कॉन भक्त मान महाराज किए प्रभु किए जानते हर इज देर इनिशिएटेड सी महाराज किए से नाली किए पिंधे धड़ा किए पिंधे सी इनिशिएटेड हो गए मैंने देख हरे कृष्ण महाम जप करें पांच वर्ष भक्त है जी एक डिफरेन्स ड्रेस डिफरेन्स जापारे सी फिलोसफिकल डिफरेन्स कौन जाने ये बिजि लोक मैंने केवल घंटे खाइए बचे कि षोलमाला जप कर उठी पड़ा कि षोलमाला सार अनगत प्राण बंचवा जीवन में कष्ट से कौन हरिभजन करेंगे आउ हायर फिलोसफी किसी कम दबनी आ प्रभुपाद मिशनटा गोटे विश्वमय अवदान प्रभुपाद जो इमिडियेटली प्रश्न कला आपड़ा कौन चाइना देखते बैन करदे रशिया बैन करदे इस्कॉन आपड़ के कहते 10,000 इयर पॉइंट रोक प्रभुपाद कहे इस्कॉन को अलाउ न कर पारे बट माइ टीचिंग विल यू कंटिन्यू फर 10,000 इयर नो वन कैन स्टॉप इट कौन सी ब्रजर शह शह बाबा चरित्र मुझे जानी
ତାଙ୍କ କଥା ବ୍ରଜଭୂମିରେ ନାହିଁ, କେବଳ ସମାଧି ପଡ଼ିକି ରହିଛି। ମୁଁ ଘୃଣା କରି କହୁନି, ଏଇ ଶ୍ରୀକ୍ଷେତ୍ରରେ କେତେ ସାଲବେଗଙ୍କ ଭଳି ଭକ୍ତ ଥିଲେ, ଆପଣମାନେ ବି କେବେ ସାଲବେଗ ମୁଣ୍ଡିଆ ମାରୁନଥିବେ। ଚାଲମ ଭୋକ ଲାଗିଲେ ପ୍ରସାଦ ପାଇବା, ସାଲବେଗ ପ୍ରସାଦ କେତେ ବାହାରିବ ଦୁଇଟା ଚାଲ ଦୌଡ଼। ବୃନ୍ଦାବନ ଯାଉଛନ୍ତି ଲୋକ ଗୋସ୍ୱାମୀ ମନ୍ଦିରକୁ ଯାଇ ପ୍ରଣାମ ଟିକେ ଗୋସ୍ୱାମୀମାନଙ୍କର ଏଇ କଷ୍ଟ ହେଇଗଲାଣି, ଏତେ ଦେହଗତ ପ୍ରାଣ ଆମର। ଲୋଇ ବଜାର ଚାଲ ଜିନିଷ କିଣିକି ଆଣିବା, ଚାଲ ଏଠି ଯିବା ଜିନିଷ କିଣିବା, ମୋର ଶାଢ଼ୀ କିଣିବାର ଅଛି, ମୋର ସେଟା ଏଟା କିଣିବାର ଅଛି, ମୋର ବିଡ଼ିବ୍ୟାଗ କିଣିବାର ଅଛି, କ'ଣ ମୁକ୍ତି କରିବ ତୁମେ? ତୁମେ ବୃନ୍ଦାବନକୁ ଯିଏ ଭୂମି ପ୍ରପଟ କରିଛନ୍ତି ଗୋସ୍ୱାମୀମାନଙ୍କର ମୁଣ୍ଡ ତୁମେ ମାରିପାରୁନ? ପୁରୁଷଙ୍କୁ କିଛି କାମ କରିବନି, ହାୟର ପୁରୁଷ କିଛି କାମ କରିବେନି। ଆମେ କାହିଁକି ପ୍ରଭୁପାଦଙ୍କୁ ଇମ୍ପୋର୍ଟାନ୍ସ ଦେଉଛେ, କାହିଁକି ପ୍ରଭୁପାଦଙ୍କ ଶିଷ୍ୟମାନେ କହୁଛନ୍ତି ଆମେ ଯେତେ ହାୟର ଫିଲୋସଫି ଜାଣିଲେ ବି ଆଉ ଚାହିଁଲେ ବି ସେ ସ୍ଥିତିରେ ରହିବା ପାଇଁ ଇଟ୍ ଇଜ୍ ନଟ୍ ପସିବୁଲ୍ ଫର୍ ୟୁ। ତୁମ ଅଧିକାରଟା ସେ ଆଣିବ କ'ଣ କର, ପ୍ରଭୁପାଦ ପ୍ରିନ୍ସିପୁଲ୍ ଯାହା ଦେଇଛନ୍ତି ତାକୁ ତୁମେ ଫଲୋ କର। ଦଶଟା ଦଶ ହେଇଗଲା, ଆଚ୍ଛା ଆମକୁ ଯିବାକୁ ପଡ଼ିବ, ଭକ୍ତରୂପ ସେଠି ଅଛନ୍ତି, ସେ ଜାଣିନାହାନ୍ତି ମୁଁ ଏଠି ଆସିଛି, ମୁଁ ଏଠି ରହିବି ବୋଲି ସେ କହିଲେ ମୁଁ ଜାଣିଥିଲି ଆସିନଥାନ୍ତି। ସେ ପ୍ରଭୁପାଦ ବିଷୟ କଲୁ ନା କାଲି ଯାଇଛନ୍ତି, ଏଠି ଅଛନ୍ତି, ମୁଁ ତାଙ୍କୁ ପ୍ରମିଶ କରିଛି ସାଢ଼େ ବାରଟାରେ ଆସି ପହଞ୍ଚିବି। କି କଥା କହୁଥିଲି, ହଁ ପ୍ରଭୁପାଦ ବିଷୟ କାହିଁକି ଡାଇଭର୍ଟ କରିବନି, ଅଧିକାର ଆମର ପରିବର୍ତ୍ତନ ହେବନି। ଆଉ ଗୁରୁଦୋଷଟା ମୁଁ କହିଥିଲି, ଆଉ ପ୍ରଭୁପାଦ କହିଥିଲେ ୱାର୍କ ହାର୍ଡ ସମାଧି ଲେଟର। ମୁଁ ତୁମକୁ ବସିବାକୁ ଦେବିନି, ତୁମେ ବସିଲା ମାନେ ଲାଭ ପୂଜା ପ୍ରତିଷ୍ଠାରେ ଗୋଡ଼େଇବ, ପ୍ଲାନ୍ ବନେଇବ କେମିତି ଲାଭ ପୂଜା ପ୍ରତିଷ୍ଠା ମିଳେ। ଏଇଟା ଡିବୋଟିର ପ୍ଲାନ୍ କ'ଣ ଜାଣିଛନ୍ତି, ଡିବୋଟିର ପ୍ଲାନ୍ ହେଲା ଭଲ ଖାଇବା, ଯେତେବେଳେ ତାକୁ ଟାଇମ୍ ମିଳୁଛି ତାର ଏନ୍ଗେଜମେଣ୍ଟ ନାହିଁ, ପ୍ରସାଦ ବନାଅ, ଆରାମସେ ପ୍ରସାଦ ବନାଅ, ଆରାମସେ ଶୁଅ, ଆଉ ପ୍ଲାନ୍ ବନାଅ ଲାଭ ପୂଜା ପ୍ରତିଷ୍ଠା କେମିତି ଆସିବ। ମୁଁ ଖୋଲିକି ଆପଣମାନଙ୍କୁ କହିଦେଉଛି, ଆପଣ କିଏ କହିବେନି, ଆପଣ ଶତ୍ରୁ ଭାବନ୍ତୁ, ଦିସ୍ ଇଜ୍ ପ୍ଲାନ୍। ମୁଁ ଆପଣଙ୍କୁ ଆଚାର୍ଯ୍ୟ ଷ୍ଟେଟମେଣ୍ଟରୁ ପ୍ରମାଣ କରିଦେବି। ମୁଁ ଏତେ ଜୋରରେ କହୁଛି କାହିଁକି, ମୋର କୃଷ୍ଣ ପ୍ରତି ବିଶ୍ୱାସ ନାହିଁ, ମୋର ଆଚାର୍ଯ୍ୟଙ୍କ ପ୍ରତି ବିଶ୍ୱାସ ଅଛି। ମୁଁ ପତନ ହେଇଗଲେ ବି ତାଙ୍କୁ କେବେ ବି ତଳକୁ ମିନିମାଇଜ୍ କରିବେନି ତାଙ୍କ ପରିଶ୍ରମକୁ, ତାଙ୍କର ଗୋଟିଏ ଗୋଟିଏ କଥା ଆମ ବକ୍ଷକୁ ପୁରା ବିଦାରଣ କରିଦେଉଛି। ଆରେ ସେ ପ୍ରକୃତ ସେ ଭଗବାନଙ୍କ ଲୋକ ଯାହା କହୁଛି, ଦେଖନ୍ତୁ ଆପଣ ଯେଉଁମାନଙ୍କର ଏନ୍ଗେଜମେଣ୍ଟ ନାହିଁ ସେମାନଙ୍କର ପ୍ଲାନ୍ ବନୁଛି କେବଳ, ମୋତେ କେମିତି ସବୁ ଲୋକ ଜାଣିବେ, ମୁଁ କେମିତି ପ୍ରତିଷ୍ଠା ପାଇବି, ଆଉ ଭଲରେ ଖାଇ ଭଲ ରୁହେ। ସେଥିପାଇଁ ଆଚାର୍ଯ୍ୟମାନେ କ'ଣ କରିଛନ୍ତି, ଏନ୍ଗେଜମେଣ୍ଟ ଦେଇଛନ୍ତି, ଏନ୍ଗେଜମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବା। ସ୍ୱୀକୃତି କ'ଣ କରେ, ମନ ଯୋଗ ଦ୍ୱାରା ହୁଏ ନା, ଏ ଖାଇବନି ପିଇବନି ଯୁକ୍ତ ଆହାର ବିହାର ସେ ଯେତେ ହେବନି, ସ୍ୱୀକୃତିଟା ମିଳିଗଲା ମାନେ ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆସିଲା, ସ୍ପିରିଚୁଆଲ ପୋଜିସନଟା ଆସିଲା, ତାପରେ ତୁମେ ବସିପାରିବ। ଯଦି ଦଶ ଘଣ୍ଟା ମୋବାଇଲ ଦେଖିପାରୁଛ, ରାତି 12:00 ହ୍ୱାଟ୍ସଆପ୍ ଫେସବୁକ୍ ଦେଖିପାରୁଛ, ଦୁଇ ଘଣ୍ଟା ବସିପାରୁନ କାହିଁକି ଗୋଟେ ଜାଗାରେ, ଦୁଇ ଘଣ୍ଟା ବସିଲା ମୁଣ୍ଡ ପିଟି ପକାଉଛନ୍ତି ସକାଳୁ, ମଙ୍ଗଳବାର ଦେଖିବା ମୁଣ୍ଡ ପିଟୁଛନ୍ତି, ହୁଏ ରାଜ ମଙ୍ଗଳ ସକାଳୁ ନିଦ ମାରୁଛି ରାତି 12:00 ନିଦ ମାରୁନି, କଳିଯୁଗ ଏଇଟା। ସକାଳୁ ଛୋଟ ପିଲା ଦୌଡ଼ନ୍ତି, ସକାଳୁ ଲୋକଙ୍କୁ ନିଦ ମାରୁଛି, କିନ୍ତୁ ରାତି 2:00 ନିଦ ଲାଗୁନି, ସେତେବେଳେ ମୋବାଇଲ ଦେଖିବାକୁ ଇଚ୍ଛା ହେଉଛି। ମାନେ ଏତିକି ହେଉଛି ଆମର ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ, କାହିଁକିନା ସ୍ୱୀକୃତିଟା ନାହିଁ ନା, ସ୍ୱୀକୃତି ପାଇଁ ସେଥିପାଇଁ ପ୍ରଭୁପାଦ କହିଥିଲେ ମୋର ଟିଚିଂସଟା 10,000 ପର୍ଯ୍ୟନ୍ତ ରହିବ। ୱି ସୁଡ୍ ଭେରି କେୟାରଫୁଲ୍ ନଟ୍ ଟୁ ମିନିମାଇଜ୍ ପ୍ରଭୁପାଦ ପୋଜିସନ୍, ପ୍ରଭୁପାଦ ପ୍ରିନ୍ସିପଲ୍। ଆମେ ନିଜ ଗୁରୁଙ୍କ ପ୍ରତି ଇନକ୍ଲାଇନ୍ ରହିବ, ଆପଣମାନେ ଯେତେ ପ୍ରଭୁପାଦ କଥା କହିଲେ, କାରଣ ଆମେ ପ୍ରଭୁପାଦଙ୍କୁ ଚିହ୍ନିବା ତାଙ୍କ ଶିଷ୍ୟ ଦ୍ୱାରା ନା, ଆମର ରହିବ। କିନ୍ତୁ ମନେ ରଖିବାକୁ ପଡ଼ିବ, ଆମର ପୋଜିସନ୍, ସମାଜର ପୋଜିସନ୍, ଇସ୍କନର ପୋଜିସନ୍, ସମଗ୍ର ବିଶ୍ୱକୁ ଅକ୍ସିଜେନ୍ ଜାଣିଛନ୍ତି ନା, ଅକ୍ସିଜେନ୍ ସିଲିଣ୍ଡର ନେଉଛନ୍ତି, ସମଗ୍ର ବିଶ୍ୱର ଅକ୍ସିଜେନ୍ କେଉଁଟା, କି ଜଙ୍ଗଲ ସେଟା, ଆମାଜନ। ଆରେ ମୁଁ ପାଠ ପଢ଼ିନି, ମୁଁ ସବୁ ଜାଣିଛି ଗୋଟେ ତୁମେ ନା, ତୁମେ ସବୁ ପାଠ ପଢ଼ିବା ପିଲା ଜାଣିନ କି, ଜାଣିନ କ'ଣ କିଛି କରିବ। ଆମାଜନ ଜଙ୍ଗଲ ହେଉଛି ସମଗ୍ର ବିଶ୍ୱ ଅକ୍ସିଜେନ୍, ସେଠି ଅଗ୍ନି ଲାଗିଗଲା ବେଳକୁ ବିଶ୍ୱ ହାହାକାର ପଡ଼ିଯାଉଛି। ଆଉ ମନେ ରଖନ୍ତୁ, ଇସ୍କନ ହେବ ସମଗ୍ର ବିଶ୍ୱର ଅକ୍ସିଜେନ୍, ଏଇଠି ଅକ୍ସିଜେନ୍ ସପ୍ଲାଏ ହେବ। ଆଉ ମୁଁ ଏଇଟା ଜାଣିନଥିଲି, ମୁଁ 2 ଭିତରେ ଜାଣୁଛି, ଏଇ ଦଣ୍ଡ ଧରିଲା ଦିନ ଜାଣୁଛି। ମୁଁ ବ୍ରହ୍ମଚାରୀ ଥିଲି, କେଉଁ ସ୍ତ୍ରୀ ଲୋକ ମୋତେ କଥା କୁହନ୍ତିନି, ମୁଁ କେଉଁ ସ୍ତ୍ରୀ କ'ଣ ନେଇନି, ତାଙ୍କ ହାତରୁ ଖାଇଲି, ଏ ଦଣ୍ଡ ଧରିଲି ନା, ବମ୍ବେ ଗଲି, ପୁନେ ଗଲି, ମୁଁ ଭାବି ସବୁ ଲୋକ ବଢ଼ିଆ ତିଳକ ମାରୁଛନ୍ତି, ସବୁ ବଢ଼ିଆ ଲୋକ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ଦଣ୍ଡ ଧରିଲା ପରେ ଜଗତରେ କ'ଣ ଚାଲିଛି ମୁଁ ଜାଣିଲି, ଏ ବାବା ଏତିକି ପ୍ରୋବ୍ଲେମ୍ରେ ସେମାନେ ଅଛନ୍ତି, ଦିନ ରାତି ସେମାନେ କାନ୍ଦୁଛନ୍ତି, କରୋଡ଼ କରୋଡ଼ ଫ୍ଲାଟ୍ କ'ଣ ତାଙ୍କର ନାହିଁ, ଇସ୍କନ ହେଇ କେବେ ଆଶ୍ରୟ। ବମ୍ବେରେ ମୁଁ 5-10 ଘଟଣା ମୁଁ ନିଜେ ଦେଖିଛି, ସେମାନେ କ'ଣ ଅବସ୍ଥାରେ ସବୁ ଆସି କହିବେ, ତା ଆପଣ ଦଣ୍ଡ ଧରିଲେ ଆପଣ କହିବେ ବାବା ଜାଣିଛନ୍ତି ସୁତରା, ଆଉ
ତାଙ୍କ ପରିବାର କଥା, ତାଙ୍କ ଘର କଥା, ତାଙ୍କ ଗାର୍ଲଫ୍ରେଣ୍ଡ କଥା, ତାଙ୍କ ବୟଫ୍ରେଣ୍ଡସ୍ କଥା, ତାଙ୍କ ଝିଅ କ'ଣ କରୁଛି, ପୁଅ କ'ଣ କରୁଛି, ସବୁ ଆସି କହେ। ମୁଁ ସେଇଠୁ ଜାଣିଲି ଆରେ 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 ପ୍ରଭୁପାଦ ଟିଚିଂ ଆବସୋଲ୍ୟୁଟ୍ ନେସେସରୀ। ଆଉ ସେଇଟା ହିଁ ପ୍ରଭୁପାଦ ଶିଷ୍ୟମାନେ କରୁଛନ୍ତି। ହାୟର ଫିଲୋସଫି ନଟ୍ ନେସେସରୀ ନ। ଇଏ ତ ବଞ୍ଚିବା କଷ୍ଟ ହେଲାଣି। ଇଏ କ'ଣ ରାଧା ନାମ ନେବେ? ମୁଁ ଇଏ କ'ଣ ରାଧା ନାମ ନେବେ? ଆମ ଆଚାର୍ଯ୍ୟ ନେବେ ରାଧାଙ୍କ ପାଦ ଦେଖନା, ଆମେ ରାଧାଙ୍କ ପାଦ ବି ଦେଖଉନୁ। ଆଉ ତୁମେ ତାଙ୍କ ଭଜନ କ'ଣ କରିବ? ପାରିବନି। ତୁମ ଭିତରେ ତଗୁଡ଼ା ପଶିକି ରହିଛି। ଆଉ ସେଥିପାଇଁ ପ୍ରଭୁମାନଙ୍କ ଟିଚିଂ ଏଇଥିପାଇଁ ସମସ୍ତ ଇସ୍କନ ଭକ୍ତମାନେ ଯେଉଁଠି ବି ଆମେ ପ୍ରିଚିଂ କରିବା ଆମର ଗୁରୁଙ୍କ ପ୍ରତି ଆମର ନିଷ୍ଠା ରହିବ। କିନ୍ତୁ ପ୍ରଭୁପାଦଙ୍କ ଶିକ୍ଷାକୁ ସବୁବେଳେ ସ୍ଥାପନ କରିବାକୁ ରଖିବ, କାରଣ ଆମେ ରହିବାନି, ଆମେ ରହିବାନି, କିନ୍ତୁ ଜଣଙ୍କର ଶିକ୍ଷା ବିଶ୍ୱ ରହିବ। ସେଇଟା ମନେ ରଖିଥାନ୍ତୁ ପ୍ରଭୁପାଦଙ୍କର ଶିକ୍ଷା। କାହିଁକି ଭାରତ ଏବେ ଆମେରିକା ହେଇନି? 1977 ହେଇନି ବର୍ତ୍ତମାନ। 1977 ଆମେରିକାର ଯେଉଁ କଣ୍ଡିସନ ଥିଲା ଭାରତରେ ଏଇଟା ହେଇନି। ସେଇଟା ହେଇଗଲା ପରେ ବିଶ୍ୱ କେବଳ ଜାଣିବ, ଯାହାକି କିନ୍ତୁ ଅକ୍ସିଜେନ୍ ଯେମିତି କହୁଛି ନା, ବିଶ୍ୱ ଜାଣିବ ଯେ ସଂସାରରେ ବଡ଼ କିଏ ସାଧୁ ଅଛନ୍ତି, ସେମିତି ପ୍ରଭୁପାଦ। ଏବେ ଟିକେ ଟିକେ ରିଏଲାଇଜେସନ୍ ଆସୁଛି ବିଶ୍ୱ। ପ୍ରଭୁପାଦ କହିଦେଇଯାଇଛନ୍ତି ଯେତେ ଲୋକମାନେ ସଫରିଂ ହେବେ ସେମାନେ କୃଷ୍ଣ କନସିଅସନେସ୍କୁ ଆସିବେ। ଆଉ ଅକ୍ସିଜେନ୍ କେଉଁଠି ନାହିଁ, ଇସ୍କନରେ ଅଛି। ଏଇ ସଫିଷ୍ଟିକେଟେଡ୍ ହେଇଗଲେ କ'ଣ କରୋନାରେ ଯେମିତି କିଛି ନାହିଁ, ସେ ସାର ନାକରେ ଲାଗିବ। ଯେତେବେଳେ ସଂସାର ସଫିଷ୍ଟିକେଟେଡ୍ ହେବେ କିଛି ନଥିବ, ଇସ୍କନକୁ ଗାଳି ଦେବେ କିନ୍ତୁ ସେଠି ବସିବେ। କାହିଁକି ପ୍ରଭୁପାଦ ଭଗବାନଙ୍କ ଲୋକ ନା, ଆଉ ସେ କାନ୍ଦି କାନ୍ଦି ଭଜନ କରିଛନ୍ତି, ଆଉ ଜୀବ ପାଇଁ ଏତେ ଚିନ୍ତା କରିଛନ୍ତି, ଆପଣ କହିବି ପାରିବେ? କେବେ ବି ଆପଣ ବିଚାର କରିପାରିବେ? ଆପଣ ତାଙ୍କ ଗ୍ରନ୍ଥ ପଢ଼ିବା ଦରକାର। ସେଥିରେ ମୋର ଗୋଟିଏ ରିକ୍ୱେଷ୍ଟ ପ୍ରଭୁପାଦ, ମୋର ଗୋଟିଏ କଥା ସବୁବେଳେ ମୋତେ ମନକୁ ଲାଗେ, ମୋତେ ହରିଦାସ ପ୍ରଭୁଙ୍କୁ ଦେଖେ। ମୁଁ ଏତେ ନଥିଲି, ଆପଣମାନଙ୍କ ଭଳି ମୁଁ ଥିଲି, ମୁଁ ବୁଲିକି ସବୁ ଦେଖିଲି ପ୍ରଭୁପାଦଙ୍କର, ଡିଭୋଟିମାନଙ୍କର ଶିଖୁଛି ନା। ଏବେ ପର୍ଯ୍ୟନ୍ତ ବି ଯୁଆଡ଼େ ଯିବି ଆମର ପ୍ରଥମ କାମ ହେଲା ପ୍ରବଚନ ସରିଏ ଦେଖିକି ବୁଲି। ହରିଦାସ ପ୍ରଭୁ ତାଙ୍କର ପାରାଲାଇଜ୍, ଯିଏ ITV କରିଛନ୍ତି ପ୍ରଭୁ ଜାଣିଛନ୍ତି, କିନ୍ତୁ ସେ ସବୁବେଳେ ମଙ୍ଗଳାରତୀ ଆସନ୍ତିନି, ସବୁବେଳେ ଏମିତି ହାତ କେମିତି କରିକି ସେ ଗୁରୁପୂଜାରେ ଠିଆ ହେବେ। ଆଉ ସ୍ପେଶାଲି ସେ ଯିବେ ଗୁରୁପୂଜା ସରିବ ପ୍ରଭୁପାଦଙ୍କ ହାତରୁ ଗୋଟେ ଫୁଲ ଛଡ଼ାଇବେ, ନୋ ୱାନ୍ କ୍ୟାନ୍ ଷ୍ଟପ୍ ଇଟ୍। ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ବହୁତ ଅଲଗା ଥିଲା, ପ୍ରଭୁପାଦଙ୍କୁ ପରିବର୍ତ୍ତନ କରିଛନ୍ତି। ସେ ବିଶ୍ୱର ଏକ ନମ୍ବର, ଭାରତବର୍ଷରେ ଏକ ନମ୍ବର ଥିଲେ ସେ। ସେ କହିବେ ଟାର୍ଗେଟ୍ କରିବେ ମାନେ ଏଇଟା କରିବେ ମାନେ କରିଦେବେ, କିନ୍ତୁ ପ୍ରଭୁପାଦଙ୍କୁ ଯେଉଁ ପରିବର୍ତ୍ତନ କରିଥିଲେ, ପ୍ରଭୁପାଦ ଭଗବାନଙ୍କ ଲୋକ ଥିଲେ ଆପଣ ଜାଣିଥିବେ କି ନାହିଁ? ସେ ରାଣୀମାନଙ୍କ ଅନ୍ତପୁରରେ ପଶିକି ଇଣ୍ଟରନ୍ୟାସନାଲ୍ ସ୍ମଗ୍ଲର୍ମାନଙ୍କୁ ଆଣିକି ଚୋରି କରିଦେଉଥିଲେ। ସେ ଯେତେବେଳେ ଜେଲ୍ଖାନାକୁ ଗଲେ ସେଠି ତାଙ୍କ ପ୍ରଭୁପାଦଙ୍କ ବ୍ୟାକ୍ ଟୁ ଗଡ଼ହେଡ଼ ମ୍ୟାଗାଜିନ୍ ଦିଆଗଲା। ଆମର ଡ୍ୟୁଟି ମାନେ ଯାଆନ୍ତି, ସେ ସେଠି ପ୍ରଭୁପାଦଙ୍କ ହାତରେ ରୋଲେକ୍ସ ଘଣ୍ଟା ଦେଖିଲେ, ସେ ଟାର୍ଗେଟ୍ କଲେ, ଆଚ୍ଛା ମୁଁ ବାହାରେ ଏଇ ବାବାଙ୍କ ଉପରେ ଘଣ୍ଟା ଆଣିବାକୁ ପଡ଼ିବ। ସିଧା ସେ ଟାର୍ଗେଟ୍ କଲେ, ଜେଲ୍ରୁ ସିଧା ଆସିଲେ। ପ୍ରଭୁପାଦ କ'ଣ ଆପଣ ଜାଣିବେ ନା, ମୁଁ ତାଙ୍କର କଥା ମନେ ପଡ଼ିଲେ ହଠାତ୍ ଆଜି କାହିଁକି, ମୁଁ ସବୁବେଳେ ଦେଖେ ଆରେ ପ୍ରଭୁପାଦ ପ୍ରଭୁ କିଏ ଆସି ନା ITV। ଆଉ ତାଙ୍କ କଥା ପୁରା ଷ୍ଟ୍ରଙ୍ଗ କଥା, ଆସିଲେ ଜେଲ୍ରୁ ଆସିକି ମନ୍ଦିରରେ ଦେଖିଲେ, ତାଙ୍କର ବହୁତ ବୁଦ୍ଧି, ସେମାନେ ସବୁ ଇଣ୍ଟରନ୍ୟାସନାଲ ବିଦେଶୀମାନେ ସହିତ ଟାର୍ଗେଟ୍ କରିକି ସେମାନେ ଆସନ୍ତି। ଆଉ ସେ ବିଦେଶୀମାନେ ଜୟପୁରରେ, ସେ ଜୟପୁର ନା କେଉଁଠୁ, ସେ ରାଣୀଙ୍କ ଘରୁ ଆଣିଲେ ସବୁ ଜୁଏଲ୍ ଗୁଡ଼ା, ତା ଭାଗ ହେଲା, କାହାର ଭିତରେ ଭାଗ ହେଉଛି, ବିଦେଶକୁ ଦେଇଦେଲେ ସେ ତାର ଫ୍ଲାଇଟ୍ରେ ଯିବେ, ତାଙ୍କର ଭାଗ ପଡ଼ିଲା। କିନ୍ତୁ ଏତେ ଟ୍ରିକି, ସେ ବିଦେଶଟା ଭଲ ଜିନିଷ ନେଇଯାଉଥିଲା, ସେ କ'ଣ କଲେ ଟ୍ରିକ୍ କରିକି ତାଙ୍କ ଜିନିଷ ଦେଇକି ଧରିକି ଚାଲିଗଲେ, ସେ ପଶିବା ଭିତରେ ଚେଞ୍ଜ କରିଦେଲେ, ସେଇଟାକୁ ରଖିଥିଲେ। ସେଇଟା ମୋଷ୍ଟ ଭାଲ୍ୟୁବଲ୍ ଜିନିଷ, ସେଇଟା ରାଣୀଙ୍କର ଜୁଏଲ୍, ସେଇଟା ତାଙ୍କ ପାଖରେ ଅଛି। ପ୍ରଭୁପାଦ ପାଖକୁ ରୋଲେକ୍ସ ଧରିବା ପାଇଁ ଆସିଛନ୍ତି, ରୋଲେକ୍ସ ଘଣ୍ଟା ଆସିଲେ ତାଙ୍କୁ ବୁଲାବୁଲି କଲେ, ପ୍ରଭୁପାଦ କେଉଁଠି ରହୁଛନ୍ତି ଦେଖିଲେ, ପ୍ରଭୁପାଦଙ୍କ କ୍ୱାର୍ଟର ପଶିଲେ, ଆସି ସିଂହ, ପ୍ରଭୁପାଦ ପ୍ରକୃତ ସିଂହଭଳି ତାଙ୍କ ବୟସରେ ଜଣାପଡ଼େ। ପ୍ରଭୁପାଦ ବସିଲେ, ବସିକି ସେ ଆସିଲେ ତ ପ୍ରଭୁପାଦ କହିଲେ, କ'ଣ ମୋ ଘଣ୍ଟା ନେବା ପାଇଁ ଆସିଛ? ପ୍ରଭୁପାଦ ଷ୍ଟ୍ରେଟ୍ କହିଦେଲେ, ତୁମେ ମୋ ଘଣ୍ଟା ନେବା ପାଇଁ ଆସିଛ? ଆଜ୍ଞା। ସେଇଦିନ ସେ ପଢ଼ିବେ ତଳେ, ଆରେ ବାବା କେମିତି ଜାଣିଲେ ମୋ ଘଣ୍ଟା ନେବା ପାଇଁ ଆସିଛ? ସରିଗଲା ତାଙ୍କ ଜୀବନ, ତାଙ୍କ ଜୀବନ ସରିଗଲା। ଭଗବାନ ତୁମେ କ'ଣ ଦେଖିବ? ଯେଉଁମାନେ ବି ସେଣ୍ଟିମେଣ୍ଟ ଭଜନ କରୁଛନ୍ତି, ମୁଁ ପାଞ୍ଚ ପଇସାରେ ମାନଙ୍କୁ ମାନିବିନି, ମୁଁ ଏଇ ଷ୍ଟ୍ରଙ୍ଗ ଲୋକ, କୌଣସି ରାଧାକୁଣ୍ଡାରୁ ହୁଏ, ଶ୍ୟାମକୁଣ୍ଡାରୁ ହୁଏ, ଗୋବର୍ଦ୍ଧନରୁ ହୁଏ, କେଉଁଠାରୁ ମୁଁ ମାନିବିନି। ତୁମେ ଜଣେ ସାଧୁଙ୍କର ପରିସରକୁ ଜାଣିନ, ଜଣେ ଶୁଦ୍ଧ ଭକ୍ତଙ୍କୁ ଜାଣିନ ମାନେ ତୁମେ ଭଗବାନଙ୍କୁ ଜାଣିନ। ମୁଁ ଆସମ କତିକି ମୁଁ ହଜାର ସିଦ୍ଧାନ୍ତଙ୍କୁ ଦେଖିଦେବି, ଜୀବ ଗୋସ୍ୱାମୀଙ୍କର ସନ୍ଦର୍ଭ, ଚକ୍ରପାତଙ୍କ ସନ୍ଦର୍ଭ, ଠିକା ଶୁଦ୍ଧ ଭକ୍ତଙ୍କୁ ଆଗେ ଜାଣ। ଯେ ଶୁଦ୍ଧ ଭକ୍ତକୁ ଗୋଟିଏ ପରସେଣ୍ଟେଜ୍ ମିନିମାଇଜ୍ କରୁଛି, ହେ ଡୋଣ୍ଟ ନୋ କୃଷ୍ଣ, ହ୍ୱାର୍ ଏଭର୍ ହି ମେ ବି,
ମେ ବି ରାଧା ମେ ବି ଗୋବର୍ଦ୍ଧନ ମେ ବି ପୁରୀ ଭେରେଭରି ମେ ବି ୟୁ ଡୋଣ୍ଟ କେୟାର ଆମେ ସେମାନେ କିଛି କିଛି ପଚାରିବୁନୁ ପଡ଼ିଗଲେ ସାଙ୍ଗେ ସାଙ୍ଗେ ପାତଳେ ବୋଲେ ଆଜ୍ଞା ମୁଁ ଏମିତି ଆମ ଜୀବନ ଇତିହାସ କରିଦେଲେ ପ୍ରଭାତ କଲ ହରେକୃଷ୍ଣ ଚପକର ସାଙ୍ଗେ ସାଙ୍ଗେ ଡିଭଟି ବନାଇଦେଲେ ସିଏ ଏକ ନମ୍ବର କଲେକ୍ଟର ଥିଲେ ଆମେରିକା ଯାଉଥିଲେ ନା ବମ୍ବେ ମନ୍ଦିର କଲେକ୍ସନ କରିବା ପାଇଁ ଆମେରିକା ବି ଯାଉଥିଲେ ସିଏ ଗୋଟେ ରଖିଥିଲେ ସେ ରାଣୀଙ୍କର ଜିନିଷ ରଖିଥିଲେ ସେ କହିଲେ ଏଇଟା ମୁଁ ପ୍ରଭୁପାଦଙ୍କୁ ଦେଇଦେଲେ ପ୍ରଭୁପାଦ ଖୁସି ହେଲେ କାରଣ ସବୁ ଏକ୍ସପେନ୍ସିଭ ଜିନିଷ ସେ ଆଣିକି ପ୍ରଭୁପାଦଙ୍କୁ ଦେଲେ ପ୍ରଭୁପାଦ ଟେବୁଲ ଉପରେ ରଖିଲେ ପ୍ରଭୁପାଦ ଦାନ୍ତ ଠୁକିଲେ ତା ଦେହରେ ଥୁକା ଲଗେଇଲେ ସାଧୁ କେମିତି ଏବେ ବୁଝିପାରୁଛନ୍ତି ତ ଆଜି ପାଠ ପଢ଼ିକି ସାଧୁ ହୁଅନ୍ତି ଆମ ଭଳିଆ ଲୋକ ଆମେ କଥା କହିକି ଲୋକଙ୍କୁ ବୁଝେଇ ଦେଇକି ଆମେ ସାଧୁ ହେଇଯିବୁ ପରମାତ୍ମାଙ୍କ ସହିତ କଣ୍ଟାକ୍ଟ ଅଛି ସିଏ ଭାବୁଥିଲେ ପ୍ରଭୁପାତ ଖୁସି ତାକୁ ପକେଟ ରଖିଦେବେ ବ୍ୟବହାର କରିବେ ପ୍ରଭୁପାତ ସ୍ପିଟିଂ ଗଲେ ଦାନ୍ତ ଦାନ୍ତ ଘଣ୍ଟିକି ଫୁକାର ମାରିଲେ ସେ ପୁରା ଭାଙ୍ଗି ପଡ଼ିଲେ ଆରେ ଏଇ ଏକ ନମ୍ବର ସାଧୁ ଆଉ ସିଏ ଗୋଟିଏ ମୁଁ ତାଙ୍କ ଗୁରୁ ପୂଜାରେ ଦେଖେ ସେ ଆସିବେ ଏତେ ପ୍ରଭୁପାତଙ୍କୁ ଭଲ ପାଆନ୍ତି ଗୁରୁ ପୂଜାରେ ଠିଆ ହେବେ ନିଶ୍ଚିତ କାହିଁକି ପ୍ରଭୁପାତ କହିଥିଲେ ତୁମେ କୌଣସି ବି ଇସ୍କନ ଭକ୍ତ କେବେ ଭକ୍ତି ପ୍ରାପ୍ତ ହୋଇପାରିବେନି ମୁଁ କହିଦେଉଛି ଯଦି ସେମାନେ ତାଙ୍କ ଘରେ ରୁହନ୍ତି କି ମନ୍ଦିରରେ ରୁହନ୍ତୁ ଯଦି ପ୍ରଭୁପାଦଙ୍କର ଗୁରୁପୂଜା ସେମାନେ ଆଟେଣ୍ଡ କରୁନାହାନ୍ତି ଘରେ ବି ରହିଲେ ଗୁରୁପୂଜା କରିବାକୁ ପଡ଼ିବ କାରଣ ଆମର ସ୍ୱୀକୃତି ନାହିଁ ନା ସାଧୁ ଗୁରୁଦେବ କୁହନ୍ତି ସାଧୁ ଅଫର୍ ୟୁ ସ୍ୱୀକୃତି ତୁମେ ସବୁ ଜାଣିଛ କିନ୍ତୁ ସ୍ୱୀକୃତି ତୁମର ନାହିଁ ପୁଣି ଭଟକି ଯିବ ସାଧୁ ଦିଅନ୍ତି ସେଥିପାଇଁ ମନ୍ଦିରମାନଙ୍କରେ ଆମର ଗୋଟିଏ ମନ୍ଦିର ଯେଉଁଠି ଭଗବାନଙ୍କ ଆଗରେ ଆମେ ଗୁରୁଙ୍କୁ ପୂଜା କରୁଛେ ପ୍ରଭୁପାତ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତୁମର ସ୍ୱୀକୃତି ନାହିଁ ତୁମେ ପୂଜା କରିବାକୁ ପଡ଼ିବ ପ୍ରଭୁପାତ ବମ୍ବେରେ କନଷ୍ଟ୍ରକ୍ସନ୍ ଚାଲିଲାବେଳେ ଗାଳି ଦେଲେ ତୁମେ କାହିଁ ମଙ୍ଗଳାରେ ଶୁଣ ସେ କହିଲେ ଆମେ ଦୁଇଟା ତିନିଟାରେ ଶୁଣୁଛି ପ୍ରଭୁପାତ କହିଲେ ଓକେ ବଟ୍ ୟୁ କ୍ୟାନ୍ ନଟ୍ ନେଗ୍ଲେକ୍ଟ ୟୁ ହାଭ୍ ଟୁ କମ୍ ଟୁ ଗୁରୁ ପୂଜା ନେଗ୍ଲେକ୍ଟ କରିପାରିବି ଆଉ ସିଏ ଏତେ ଭଲ ପାଆନ୍ତି ସିଧା ଆସିବେ ଗୁରୁପୂଜା ସରିବ ପ୍ରଭୁପାତ ହାତରୁ ଫୁଲ କାଢ଼ିକି ଧରିକି ଯିବେ କାହିଁକି ତାଙ୍କୁ ମନେ ପଡ଼େ ମୋ ଜୀବନକୁ ସେ ପରିବର୍ତ୍ତନ କରିଛନ୍ତି ଆଉ କେମିତି ସାଧୁ ପରିବର୍ତ୍ତନ କରିଛନ୍ତି ପରମାତ୍ମା ଯେମିତି କହିଦେଉଛି ସେ କଥା କହିଦେଉଥିଲି ଭଗବାନଙ୍କ ନିଜ ଲୋକ ଥିଲେ ତେଣୁ ମୋର ଗୋଟିଏ ଅନୁରୋଧ ଆମର ଗୁରୁ ଯିଏ ବି ଆମେ ଗ୍ରହଣ କରିଛେ ଆମର ଗୁରୁଙ୍କ ପ୍ରତି ସ୍ୱତନ୍ତ୍ର ରହିବ କିନ୍ତୁ ପ୍ରଭୁପାଦଙ୍କ ଶିକ୍ଷା ପ୍ରତି ସମ୍ପୂର୍ଣ୍ଣ ନିଜେ ବଞ୍ଚିବା ପାଇଁ ଚାହୁଁଛନ୍ତି ଆମ ସ୍ଥିତି ବହୁତ ଖରାପ ଆଉ ବିଶେଷ କରି ମୋବାଇଲ ଆସିଲା ପରେ ଏଇଟା ଭଜନ ନୁହେଁ ମାୟା ମିଶ୍ରିତ ଭଜନ ଭଜନ ନୁହେଁ ସେ ଦୁଇ ଘଣ୍ଟା ଜପ କଲା ପରେ ଦଶ ଗୋଟେ ଘଣ୍ଟା ତୁମେ ମୋବାଇଲ ଦେଖିଲା ମାନେ ଛବିଶ ଘଣ୍ଟା ତୁମର କନସିୟସନେସ୍ ରହିଲା ସେଇଟା ମାୟାଟା ସବୁବେଳେ ମୁଣ୍ଡ ଭିତରେ ପଶିକି ରହିଛି ତୁମେ ସେଇଟା ପୁଣି ଘାଣ୍ଟୁଛ ଏଇ ଯେଉଁ ମୋବାଇଲ ଆସିଗଲା ବର୍ତ୍ତମାନ ଏତେ କାମ କରୁଛି ନା ଭକ୍ତଙ୍କର ସେ ଜପ କରୁଛନ୍ତି ସବୁବେଳେ ତାଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ଆମ ବେଳେ ବହୁତ ବଢ଼ିଆ ଥିଲା ପ୍ରଭୁପାଦଙ୍କ ଟିଚିଂସ ଭଲ ଭାବରେ ପଢ଼ିବା ଦରକାର ଲେକ୍ଚର ମାନେ ସବୁବେଳେ ପ୍ରଭୁପାଦଙ୍କ କଥା ଶୁଣିବା ଦରକାର ତୁମେ ୱାନ୍ସ ମ୍ୟାଚ୍ୟୁର୍ଡ଼ ହେଇଗଲ ୟୁ କ୍ୟାନ୍ ଗୁରୁଦେବ ମୁଁ ଏଇଠି ଥିଲି ଗୁରୁଦେବ ବୁଲି ବୁଲିକି କହୁଥିଲେ ଭକ୍ତମାନଙ୍କୁ ପ୍ରଭୁ ଜାଣିଛନ୍ତି ମୁଁ ତ ତାଙ୍କ ପାଖରେ ପୁଅ ଭଳିଆ କାହା ପାଖରେ ଅଲଗା ମଠର ବହି ଅଛି ତାଙ୍କ ବ୍ୟାଗ୍ ଚେକ୍ କର ଫୋପାଡ଼ ସବୁ ବାହାରକୁ ଭାରତର ମନ୍ଦିରରୁ ମୋ ଗୁରୁଙ୍କର ବହି ପଢ଼ିବା ଦରକାର ଗୁରୁଦେବ କହୁଥିଲେ ନାଇଁ କାହାର ଅଲଗା ମଠର ବହି ଅଛି କାହିଁକି ତୁମେ ମାଚ୍ୟୁର୍ଡ଼ ନୁହଁ ତୁମେ ସେ ଅଲଗା ଫିଲୋସଫି ପଢ଼ିକି ତୁମେ ତୁମ ଗୁରୁଙ୍କୁ ପ୍ରଭୁପାଦଙ୍କୁ ମିନିମାଇଜ୍ କରିଦେବ ଆରେ ସେ ମହାରାଜ ଏତେ ବଡ଼ କଥା କହୁଛି ସରିଲା ତୁମ ଭକ୍ତି ସରିଲା ଏଇ ବର୍ତ୍ତମାନ ଆମର ଭକ୍ତମାନଙ୍କର ଭକ୍ତି କୁଆଡ଼େ ଯାଇଛି ଏଇଥିପାଇଁ ଯାଇଛି ସେ କାପ ପ୍ରିସର କଥା ଶୁଣି ଦେଉଛନ୍ତି ଆରେ ଆରେ ଏତେ ବଢ଼ିଆ କଥା କହିଲା ନୋ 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 ପ୍ରଭୁପାଦଙ୍କୁ ସେ ବଡ଼ ନୁହନ୍ତି ସେ ୱାର୍ଡ଼ ଜଗ୍ଲାରି କରୁଛନ୍ତି ଏଇଟା ଗୋଟେ କର୍ଣ୍ଣଲମ୍ ପଠ୍ୟ କନକୁ କାନକୁ ଭଲ ଲାଗୁଛି ତାଙ୍କ ପାତ୍ରତା ଶୁଦ୍ଧ ନାହିଁ ଅନଲେସ୍ ତୁମେ ମାଚ୍ୟୁର୍ଡ଼ ହେଇନ ଶୁଣନି କିଛି ପ୍ରଭୁପାଦଙ୍କର ବହିକି ପୁରା ଭଲ ଭାବରେ ପଢ଼ ଆଉ ପ୍ରଭୁପାଦଙ୍କୁ ଭଲ ଭାବରେ ଭଲ ପାଅ ପ୍ରଭୁପାଦଙ୍କ ପ୍ରିନ୍ସିପଲ୍ ପ୍ରାୟ ପୁରା ଫୁଲି ଏଷ୍ଟାବ୍ଲିସ୍ ହୁଅ ତାପରେ ତୁମେ ହାୟର୍ ଷ୍ଟଡ଼ି ନିଅ ସେ ହାୟର୍ ଷ୍ଟଡ଼ିଟା ତୁମର ପ୍ରଭୁପାଦଙ୍କ ପ୍ରତି ଏତେ ବଡ଼ ବିଶ୍ୱାସ ଆସିବ ମୋ ଜୀବନରେ ଯେଉଁ ସାଧୁଙ୍କ ପ୍ରତି ବିଶ୍ୱାସ ଅଛି ମୁଁ ବଡ଼ ସାଧୁ ବଡ଼ ଲୋକ ନୁହେଁ ମୁଁ ଆପଣମାନେ ଜାଣିଛନ୍ତି ମୁଁ କେମିତିଆ ଲୋକ କେତେ ରାଗି ଲୋକ କେମିତିଆ ଲୋକ କିନ୍ତୁ ମୁଁ ଯେଉଁଠି ଯେଉଁଠି ହାତ ମାରିଲି ପ୍ରଭୁପାଦଙ୍କର ପଟପଟୁ ଟଚ୍ କଲି ମୁଁ ବର୍ତ୍ତମାନ ଛାଡ଼ିବା ପାଇଁ ଚାହୁଁଛି ସବୁ ଆଉ ଦରକାର ନାହିଁ ମୋର ଗ୍ରାମା ଆଉ ଦରକାର ନାହିଁ ମୋର ଟିକାଟି ପଡ଼ି ପ୍ରଭୁପାଦ ସବୁ କହିଛନ୍ତି କେଉଁଠି କହିଛନ୍ତି ଏଇଟା ଖୋଜିବାକୁ ପଡ଼ିବ ଆପଣଙ୍କୁ କେଉଁଠି ଗୀତାରେ କେଉଁଠି ଭାଗବତରେ କେଉଁଠି ପର୍ପଟରେ କେଉଁଠି ଲେଟର୍ରେ ତାଙ୍କ ଟିଚିଂସ ବହୁତ ଥରୁଲେ ଆମକୁ ପଢ଼ିବାକୁ ପଡ଼ିବ ସବୁ ତାଙ୍କ ଗ୍ରନ୍ଥରେ ଅଛି ଆଉ ବିଶେଷ କରିକି ଆମେ ବଞ୍ଚିଲା ଭଳି କଳିଯୁଗରେ କେମିତି କୃଷ୍ଣଙ୍କୁ ପାଇପାରିବା ସେ ରାସ୍ତା ବି ଅଛି ତେଣୁ ଆଜି ପ୍ରଭୁପାଦଙ୍କର ଆବିର୍ଭାବ ତିଥି ସମଗ୍ର ବିଶ୍ୱର ଯାହାକୁ ପ୍ରାଣ ସିଏ ଆପଣମାନେ ବୁଝିପାରୁନାହାନ୍ତି ଆମେ ଓଡ଼ିଶା ଭିତରେ ରହିଛେ
ଆପଣ ମୋତେ ଏବେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ଆପଣମାନେ ଯାଆନ୍ତୁ ବିଦେଶକୁ ଦେଖିବେ, ବମ୍ବେ ପୁନେ ବଡ଼ ବଡ଼ ସିଟିମାନଙ୍କୁ ଯାଆନ୍ତୁ, ସେମାନେ କେମିତି ପ୍ରଭୁପାଦଙ୍କୁ ପାଇଁ ହିଁ ଜୀବନ ଆଜି ବଞ୍ଚିକି ତାଙ୍କର ରହିଛି। ଆମମାନଙ୍କର ବହୁତ ବଡ଼ ଦାୟିତ୍ୱ ପ୍ରଭୁପାଦଙ୍କ ଶିକ୍ଷାକୁ ଭଲ ଭାବରେ ଜାଣିବା ଦରକାର। ଆମେ ଯେମିତି ପ୍ରିଚିଂ କରୁଛେ କିନ୍ତୁ ପ୍ରଭୁପାଦଙ୍କ ଶିକ୍ଷାକୁ ଏଷ୍ଟାବ୍ଲିଶ୍ କରିବା ଦରକାର, ନହେଲେ 10,000 ବର୍ଷ ପର୍ଯ୍ୟନ୍ତ ଇସ୍କନ୍ ରହିପାରିବ ନାହିଁ। ଆମେ ଯଦି ୱେ ଅଫ୍ ପ୍ରିଚିଂ ବଦଳେଇବା, ଫିଲୋସଫି ବଦଳେଇବା, ଓନ୍ ଷ୍ଟାଇଲରେ ପ୍ରିଚିଂ କରିବା, ସବୁ ସହଜିଆ କ୍ରିଏଟ୍ ହେବ। ଆଉ ଆଚାର୍ଯ୍ୟଙ୍କୁ ଭଲ ନକଲେ ପରମ୍ପରାର ଶକ୍ତିରେ ସେଠି ବୃଦ୍ଧ ହେଇଗଲା, ନଲେଜ୍ରେ ଆସିଲା, ମର୍ସି ଆସିଲା, ସ୍ୱରୂପ ଶକ୍ତି ଆସିଲାନି, କାରଣ ତୁମେ ଆଚାର୍ଯ୍ୟଙ୍କୁ ଫଲୋ କରୁନୁ। ଜ୍ଞାନ ଆସିଯିବା ଗୋଟେ ଲୋକକୁ ବୁଝେଇଦେବେ, ତାକୁ ମାଳି ଛୁଳା ଦେଇଦେବେ, କିନ୍ତୁ ଆପଣଙ୍କର ଯେହେତୁ ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠା ନାହିଁ, ଯେଉଁ ଫ୍ଲୋଟା ଆସେ, ଯେଉଁ ଭକ୍ତିଟା ଗୁରୁ ପରମ୍ପରା ଆସିବା କଥା, ସେଟା ଚେକ୍ ହେଇଗଲା, ସେଟା ଆପଣଙ୍କ ପ୍ରତି ଟ୍ରାନ୍ସମିଟ୍ ହେଉନି, ସେଟା କରିକି କେମିତି ଆସିବ। ସେ ଜଣେ ସାଧୁଙ୍କୁ ପ୍ରଭୁପାଦଙ୍କୁ ଭଲ ପାଇବା ଦରକାର, ସାଧୁଙ୍କୁ ଭଲ ପାଇବା ଦରକାର। ସାଧୁ ଯେତେବେଳେ ଜୀବନ ହେବେ, ଆମେ ଅନ୍ୟକୁ ଆମର ଜୀବନ ଆସିବ, ଅନ୍ୟକୁ ଜୀବନ ଦେଇପାରିବା, ତା ପୂର୍ବରୁ କେବେ ସମ୍ଭବ ନୁହେଁ। ତ ମୁଁ ମୋତେ ଫେରିବାର ଅଛି, ଭକ୍ତର ପ୍ରଭୁ ଅଛନ୍ତି, ବହୁତ ବିଦେଶୀ ଭକ୍ତମାନେ ଅଛନ୍ତି, 4-5 ଜଣ 6 ଜଣ ଖଣ୍ଡୁ ଅଛନ୍ତି। ମୁଁ ତାଙ୍କୁ ଖାଲି ସେ ଚାହୁଁନଥିଲେ, କହିଲେ ନା ମୁଁ 15 ବର୍ଷ ପ୍ରମିସ୍ କରିଛି ମୁଁ ଯିବି, ମୁଁ କହିଲେ ମୁଁ ଯାଉଛି, ମୁଁ ଆସିବି ଆରତୀ ବେଳକୁ, ମୁଁ ଯାଉଛି, ଆପଣମାନେ ମୋତେ କ୍ଷମା କରିବେ। ଆଉ କୃଷ୍ଣ ବଳରାମ ଜଗନ୍ନାଥ ଆଗରୁ ନିତାଏ, ତାଙ୍କର ମୁଁ ସେବା ବି କରିପାରୁନି, ତାଙ୍କ ଦର୍ଶନ ଯାଗା ଟିକେ କରୁଛି ଏସବୁ ଫଟୋ ଫଟୋ ମାଧ୍ୟମରେ, କିନ୍ତୁ ମୋର ଜୀବନର ଲକ୍ଷ୍ୟ ହେଉଛି ସାଧୁ ଭଲ ପାଇବା, ଏତିକି ମୋର ଦରକାର। ମୁଁ ଜାଣିଛି ସେ ହିଁ ସବୁ ବ୍ୟବସ୍ଥା କରିଦେବେ, ଆଉ କିଛି ଦରକାର ନାହିଁ ଜୀବନରେ। ଆମ ଜୀବନରେ ଦେଖୁଛୁ 10 ଟଙ୍କା ମୋ ପାଖରେ ବି ନଥିଲା, ଏ ସାତପୁରକୁ ଜାଣିଛନ୍ତି, ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲାବେଳେ ମୁଁ 50 ଟଙ୍କା ଧାର ନେଇଥିଲି, ମୁଁ ସୁଝିପାରୁନଥିଲି, ମୁଁ ସେଇ ଲୋକ, ମୁଁ ବହୁ କେଉଁଠି ଏଜୁକେଟେଡ୍ ଇଂଲିଶ ପର୍ସନ୍ ନୁହେଁ, ମୁଁ ହିନ୍ଦୀ ଜାଣିନଥିଲି, ମୁଁ କାନ୍ଦି କାନ୍ଦି ହିନ୍ଦୀ ଜୋନ୍କୁ ଯାଉଥିଲି, ମୋତେ ଫୋର୍ସ କରିକି ପଠାଉଥିଲା ତୁମେ ଚାହା ହିନ୍ଦୀ ପିଚିଂ କରିବ। କିନ୍ତୁ ମୁଁ ଜାଣିଛି ସାଧୁଙ୍କର ଏତେ ଶକ୍ତି, ଜଣେ ସାଧୁଙ୍କୁ ଭଲ ପାଇଲେ ତୁମ ଜୀବନରେ ସବୁକିଛି ପାଇବ। ଆମେ ତ ଛୋଟିଆ ଜିନିଷ ପାଇଛୁ, ବହୁତ ପ୍ରଭୁପାଦ ଯେଉଁ ଭଗବାନଙ୍କୁ ଆଜି ପାଇଛନ୍ତି, ସାଧୁଙ୍କ କୃପାରୁ ସବୁ ମିଳିବ ଜୀବନରେ। ସେଥିପାଇଁ ପ୍ରଭୁପାଦଙ୍କୁ ଘରେ ରଖିବା ଦରକାର, ତାଙ୍କ ଫଟୋକୁ ସୁନ୍ଦର ଭାବରେ ପୂଜା କରିବା ଦରକାର, ଡେଲି ଗୁରୁ ପୂଜା କରିବା ଦରକାର, ପ୍ରଭୁପାଦଙ୍କୁ ପ୍ରାର୍ଥନା କରିବା ଦରକାର, ଗୁରୁବରଙ୍କୁ ପ୍ରାର୍ଥନା କରିବା ଦରକାର, ଇଏ ହେଉଛି ଶକ୍ତି। ଆଉ ଯଦି ୟା ଛଡ଼ା ଆପଣ ସେଣ୍ଟିମେଣ୍ଟାଲି, ଆଜି ମୁଁ ଆପଣଙ୍କୁ କହୁଛି 25 ବର୍ଷ ପରେ ସେ କଥା ସତ ହେବ, ସେଣ୍ଟିମେଣ୍ଟାଲି ଆପଣ କିଛି ଟ୍ରାଏ କରୁଛନ୍ତି ମୁଁ ଭଜନ କରିବି, ଦ୍ୟାଟ୍ ଇଜ୍ ନଟ୍ ପସିବଲ୍ ଫର୍ ୟୁ, ୟୁ ୱିଲ୍ ଡିଫିଟ୍, ମାୟା ୱିଲ୍ କ୍ୟାପ୍ଚର୍ ୟୁ, କାରଣ ତୁମର ମାୟାବୃତ୍ତିଟା ଅଛି, ସ୍ୱରୂପ ଶକ୍ତିରେ ନ ଆଇଲେ ମାୟାକୁ ସ୍ୱରୂପ ମାୟାବୃତ୍ତିଟାକୁ ସ୍ୱରୂପ ଶକ୍ତି କେବଳ ପରାସ୍ତ କରେ, ତୁମେ ତୁମକୁ ପରାସ୍ତ କରିପାରିବନି। ସାଧୁ ଭଲ ପାଇଲେ ସ୍ୱରୂପ ଶକ୍ତି ତାଙ୍କ କୃପାରେ ଆସିଲା, ସେ ସ୍ୱରୂପ ଶକ୍ତିରେ ମାୟାକୁ ଡିଫିଟ୍ କରିବ, ଆମର ଜ୍ଞାନ ଆମକୁ ଡିଫିଟ୍ କରିପାରିବନି, ଆମେ ହାରିଯିବ। ତେଣୁ ସମସ୍ତଙ୍କର କୃପା ଭିକ୍ଷା କରି, ଶ୍ରୀ ପ୍ରଭୁପାଦଙ୍କର କୃପା ଭିକ୍ଷା କରି ମୁଁ ଏଠି କଥାକୁ ବିଶ୍ରାମ କରୁଛି। ପ୍ରଭୁ ଅଛନ୍ତି, ପ୍ରଭୁପାଦଙ୍କୁ ଦର୍ଶନ କରିଛନ୍ତି, ସେ ଜାଣିଛନ୍ତି ପ୍ରଭୁପାଦ କେମିତି କଥା କୁହନ୍ତି। ମୁଁ ଭୁବନେଶ୍ୱର ଲେକ୍ଚର ଆପଣମାନଙ୍କର ନଥିବ, ମୁଁ ଦେବି ଲାଷ୍ଟ ଲେକ୍ଚର, ୟୁ କ୍ୟାନ୍ ଫାଇଣ୍ଡ ଏନିୱେୟାର। ପ୍ରଭୁପାଦ ଯେଉଁ ଲେକ୍ଚର କରିଛନ୍ତି, କନ୍ଭରସେସନ୍ କରିଛନ୍ତି, ଆପଣ ସେଇଟା ନାହିଁ, ସେଟା ଆର୍କାଇଭ୍ରୁ କଲେକ୍ସନ୍ ହେଇଛି, ବ୍ୟକ୍ତିଗତ ଆର୍କାଇଭ୍ ମୋ ପାଖରେ ଅଛି, ଜଣେ ଫରେନ୍ ଡିଭିଡ଼ି ମୋତେ ଦେଇଛନ୍ତି। ପ୍ରଭୁପାଦ ଏଠି କ'ଣ କହୁଛନ୍ତି, ଏଇଠି ଭୁବନେଶ୍ୱର କ'ଣ କହିକି ଯାଇଛନ୍ତି, କେବେ ବି ଆପଣ ଆଣିବେ ଶୁଣେଇବେ, ତାଙ୍କର ଚରଣ କମଳରେ ଆମେ ସବୁବେଳେ ହିଁ ଆଶା କରିବା, ସେତିକି ଆମର ସେ ଶ୍ରୀକୃଷ୍ଣ ଚରଣ ପଦ୍ମ ଦରକାର, ଶ୍ରୀକୃଷ୍ଣ ଚରଣ ପଦ୍ମ ଆମେ ଜାଣିବୁ, ସିଏ ପଠେଇବେ, ଆମେ ଶ୍ରୀକୃଷ୍ଣ ଚରଣ ପଦ୍ମ ଦରକାର ଆମର। ଏଇଠି ମୁଁ କଥାକୁ ବିଶ୍ରାମ ଦେଉଛି, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସୁର ଠାକୁର ପ୍ରଭୁପାଦ ଜୀ ମହାରାଜ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀକୃଷ୍ଣ ବଳରାମ କି ଜୟ, ନିତାଇ ଗୌର ପ୍ରମାନନ୍ଦେ ହରି ହରି। ସମସ୍ତ ଭକ୍ତମାନେ ପୂଜ୍ୟପାଦ ମହାରାଜଙ୍କୁ ଆମେ କୃତଜ୍ଞତା ମହାରାଜ ପାଖରେ ପ୍ରକୃତିଟା ଆସିଛି, ଯେଉଁ ପରିସ୍ଥିତିରେ ଆସିଛନ୍ତି ଆଶ୍ଚର୍ଯ୍ୟ ହେବେ। ରାତି ଆପଣ କାଲି ଥିଲା ଆମର ଜନ୍ମାଷ୍ଟମୀ, ରାତି 2 ବାଜିଥିବ 3 ବାଜିଥିବ ସେ ଖାଇଥିବେ, ଏବଂ ସେଠି